गौरांगी श्री राधे वृंदावनेश्वरी वृषभानुसुता देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमः विष्णुपदाय कृष्णप्रस्थाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्ण माता जी, स्लाइड देखा जाଉଛି? ଆଜ୍ଞା ପ୍ରଭୁ। हरे कृष्ण ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆଜି ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟ ହଉଛି ନବମ ଅଧ୍ୟାୟ, ଯାହାର ନାମ ହଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ରାଜବିଦ୍ୟା ରାଜଗୁହ୍ୟ ଯୋଗ ଅର୍ଥ ହେଲା, ରାଜବିଦ୍ୟା ହେଲା କିଙ୍ଗ ଅଫ ଅଲ ନଲେଜ, ସବୁ ବିଦ୍ୟା ଭିତରେ ରାଜା। ରାଜଗୁହ୍ୟ ମାନେ ମୋଷ୍ଟ କନଫିଡେନ୍ସିଆଲ, ସବୁଠୁ ସିକ୍ରେଟ ନଲେଜ। ତ କୃଷ୍ଣ ଆମକୁ ଏଇ ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ଭିତରେ ତାଙ୍କ ନିଜ ବିଷୟରେ ବହୁତ କିଛି ଜିନିଷ କହୁଛନ୍ତି, ଯୋଉଟା କି ସିକ୍ରେଟ, ଯାହାକୁ ଆମେ ଭକ୍ତି ବିଷୟରେ ଯାଉଛୁ, ଭଗବାନଙ୍କ ବିଷୟରେ ଜ୍ଞାନ। ତ ଭଗବାନ ସେଇ ମୋଷ୍ଟ କନଫିଡେନ୍ସିଆଲ ନଲେଜ ଏ ନବମ ଅଧ୍ୟାୟରେ ଆମକୁ ଦବାକୁ ଯାଉଛନ୍ତି ଅର୍ଜୁନଙ୍କ ଥ୍ରୋରେ। ତ ଆମେ ଦେଖିବୁ କୃଷ୍ଣ କଣ ଜ୍ଞାନ ଦଉଛନ୍ତି ଅର୍ଜୁନଙ୍କ ଥ୍ରୋରେ। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମନ ଶ୍ରୂୟବେ ज्ञानं विज्ञान सहितं यत्कथ्यमक्षसे शुभात्। କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମଠାରେ କୌଣସି ଅସୂୟା ନାହିଁ, ତେଣୁ ମୁଁ ତୁମକୁ ଏହି ଯୋଗ କଥା କହିବି ଯାହା ତୁମ ପକ୍ଷରେ ଗୁହ୍ୟତମ, ଯାହାକୁ ଜ୍ଞାନ ବିଜ୍ଞାନ ସହିତ ଜାଣି ତୁମେ ଅମଙ୍ଗଳରୁ ମୁକ୍ତ ହୋଇଯିବ। ତ ଭଗବତ ଗୀତା ବୁଝିବା ପାଇଁ, କୃଷ୍ଣଙ୍କୁ ବୁଝିବା ପାଇଁ ଦୁଇଟି ଜିନିଷ ଦରକାର। ଗୋଟେ ଏଠି କୃଷ୍ଣ ଅଲରେଡି କହିସାରିଛନ୍ତି, ଅସୂୟା ଶୂନ୍ୟ, ତୁମେ କାହାକୁ ହିଂସା କର ନାହିଁ, ଈର୍ଷା କର ନାହିଁ। ସେଥିପାଇଁ ତ ଭଗବତ ଗୀତା ଯେତେବେଳେ କୃଷ୍ଣ କହିଥିଲେ, ତାଙ୍କୁ ଅର୍ଜୁନ ଶୁଣିଥିଲେ, ସଞ୍ଜୟ ଶୁଣିଥିଲେ, ଆଉ ସଞ୍ଜୟଙ୍କ ଥ୍ରୋରେ ଧୃତରାଷ୍ଟ୍ର ଶୁଣିଥିଲେ। କିନ୍ତୁ ସଞ୍ଜୟ ଆଉ ଅର୍ଜୁନ ଭଗବତ ଗୀତା ବହୁତ ସୁନ୍ଦର ଭାବେ ବୁଝିପାରିଲେ, କିନ୍ତୁ ଧୃତରାଷ୍ଟ୍ର ଗୋଟେ ୱାର୍ଡ ବି ବୁଝିପାରିଲେନି। କାହିଁକି ନା ସେ ଅସୂୟା ଶୂନ୍ୟ ନଥିଲେ, ସେ ପାଣ୍ଡବ ମାନଙ୍କୁ ହିଂସା କରୁଥିଲେ, ଈର୍ଷା କରୁଥିଲେ। ଯାହାର ଏକ୍ଜାମ୍ପଲ, ଯାହାର ପ୍ରମାଣ ହେଲା ପ୍ରଥମ ଶ୍ଲୋକ ଭଗବତ ଗୀତାର, ମାମକା ପାଣ୍ଡବ ସେବା, ମୋ ପୁତ୍ର ଆଉ ପାଣ୍ଡୁଙ୍କର ପୁତ୍ର ମାନେ କଣ କରୁଛନ୍ତି। ତ ଏଇଥିରୁ ଜଣା ପଡୁଛି ସେ କେତେ ଏନଭିୟସ ଥିଲେ, ସେଥିପାଇଁ ସେ ଭଗବତ ଗୀତା ବୁଝିପାରିଲେ ନାହିଁ। ତ ଭଗବତ ଗୀତା ବୁଝିବା ପାଇଁ ଦୁଇଟି ଜିନିଷ ଦରକାର, ଗୋଟେ ହେଲା ଅସୂୟା ଶୂନ୍ୟ, ଆଉ ଗୋଟେ ହେଲା ବିଶ୍ୱାସ, ଆସ୍ଥା। ଭଗବାନଙ୍କ ଉପରେ ଯାହାର ବିଶ୍ୱାସ ନାହିଁ, ସେ କେବେ ଭଗବତ ଗୀତା ବୁଝିପାରିବ ନାହିଁ। ବିଶ୍ୱାସ ମିଲାଏ ହରି ତର୍କେ ବହୁ ଦୂର। ଆମେ ଯଦି ତର୍କ ମାଧ୍ୟମରେ ଯିବୁ ବା ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରିବୁ, ତାହେଲେ ବହୁତ ଦୂର, ବହୁତ କଷ୍ଟରେ ଆମେ ଭଗବାନଙ୍କୁ ପାଇପାରିବୁ। ଆଉ ଭଗବାନ ଭଗବତ ଗୀତାରେ ମଧ୍ୟ ସେଇ ଜିନିଷ କହୁଛନ୍ତି, ବହୁ ନାମ ଜନ୍ମ ନାମ ଅନ୍ତେ ଜ୍ଞାନବାନ ମାମ ପ୍ରପାଦ୍ୟନ୍ତେ। ଜଣେ ଜ୍ଞାନବାନ କେତେ ଦିନ ପରେ ମତେ ଜାଣିପାରିବ? ତାକୁ ବହୁତ ବହୁତ ଜନ୍ମ ଲାଗିବ। କିନ୍ତୁ ଜଣେ ଯଦି ଭକ୍ତି ମାଧ୍ୟମରେ ଯାଏ, ବିଶ୍ୱାସ ମାଧ୍ୟମରେ ଯାଏ, ସେ ବହୁତ ଜଲ୍ଦି ଭଗବାନଙ୍କୁ ଜାଣିପାରିବ। ଏଇ ଜନ୍ମରେ ବି ଜାଣିପାରିବ, କିଛି ଦିନରେ ବି ଜାଣିପାରିବ, କିଛି ମୁହୂର୍ତ୍ତରେ ବି ଜାଣିପାରିବ। ଡିପେଣ୍ଡ କରେ ଆମର କେତେ ଆସ୍ଥା ଅଛି। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୂକ୍ଷ୍ମଂ କର୍ତ୍ତୁମବ୍ୟୟମ୍। ଏଇ ଜ୍ଞାନ ହେଉଛି ଶିକ୍ଷାର ରାଜା, ସମସ୍ତ ରହସ୍ୟର ସବୁଠାରୁ ରହସ୍ୟ, ଯାହା ହେଉଛି ଶୁଦ୍ଧ ଜ୍ଞାନ ଏବଂ ଏହା ହୃଦୟଙ୍ଗମ କରି ଆତ୍ମାର ପ୍ରତ୍ୟକ୍ଷ ଧାରଣା ହୋଇଥାଏ, ଦେଇଥାଏ। ଏହା ହେଉଛି ଧର୍ମର ସିଦ୍ଧତା। ଏଇ ଅନନ୍ତ, ଏହା ଅନନ୍ତ ଏବଂ ଆନନ୍ଦରେ ସମ୍ପନ୍ନ ହୋଇଛି। ତ କୃଷ୍ଣ କହୁଛନ୍ତି ଏଇ ଯୋଉ ଜ୍ଞାନ ମୋ ବିଷୟରେ, ଏଇଟା ହେଲା ସବୁଠୁ ବିଶୁଦ୍ଧ ଜ୍ଞାନ, ମୋଷ୍ଟ କନଫିଡେନ୍ସିଆଲ, ସବୁଠୁ ଗୁହ୍ୟତମ ଜ୍ଞାନ, ଆଉ ଏଟା ସବୁଠୁ ଉଚ୍ଚତମ ଜ୍ଞାନ। ଆଠୁ ଅଧିକ ଜ୍ଞାନ ଆଉ କିଛି ନାହିଁ ଦୁନିଆରେ। ଆମେ ବିଭିନ୍ନ ପ୍ରକାର ଜିନିଷ ଜାଣୁଛୁ ଭୌତିକ ଜଗତରେ, ଭୌତିକ ଜ୍ଞାନରେ, କିନ୍ତୁ ଏସବୁ ଭଗବାନଙ୍କର ସୃଷ୍ଟି, ସେ ସୃଷ୍ଟି ବିଷୟରେ ଆମେ ଜ୍ଞାନ ଅର୍ଜନ କରୁଛୁ। କିନ୍ତୁ ଆମେ ସୃଷ୍ଟିକର୍ତ୍ତା ବିଷୟରେ ଯେତେବେଳେ ଜ୍ଞାନ ଅର୍ଜନ କରିବୁ, ସେଟା ହେଲା ଶ୍ରେଷ୍ଠ। କାହିଁକି ନା ସୃଷ୍ଟିକୁ ସୃଷ୍ଟିକର୍ତ୍ତା କରିଛନ୍ତି। ଯେତେବେଳେ ଆମେ ସୃଷ୍ଟିକର୍ତ୍ତାକୁ ଜାଣି ଯାଉଛୁ, ସେତେବେଳେ ସୃଷ୍ଟି ଆମ ପାଇଁ ଅତି ଛୋଟ ଜିନିଷ ହେଇଯାଉଛି। ସଚ୍ଚିଦ ଆନନ୍ଦ ବିଗ୍ରହ, ଭଗବାନଙ୍କ ଆଡଜେକ୍ଟିଭ ହେଲା ସଚ୍ଚିତ ଆନନ୍ଦ। ସତ୍ ମାନେ ଇଟର୍ନାଲ, ଭଗବାନ ଏବେ ବି ଅଛନ୍ତି, ଆଗରୁ ଥିଲେ, ସବୁବେଳେ ରହିବେ। ସଚ୍ଚିତ ହେଲା ଫୁଲ ଅଫ ନଲେଜ, ତାଙ୍କର ଯୋଉ ଜ୍ଞାନ ଏଟା ହେଲା ସବୁଠୁ ହାଏଷ୍ଟ ଜ୍ଞାନ, ନଲେଜ। ଆଉ ଆନନ୍ଦ ହେଲା ବ୍ଲିସ୍, ଫୁଲ ଅଫ ବ୍ଲିସ୍। ଆଠୁ ଆନନ୍ଦ ଆଉ କିଛି ଦୁନିଆରେ ନାହିଁ। ଅଶ୍ରଦ୍ଧାନଃ ପୁରୁଷ ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ, ଏ ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖିଥିବା ମନୁଷ୍ୟ ମତେ ନ ପାଇ ଏ ମୃତ୍ୟୁ ପ୍ରଧାନ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରନ୍ତି। ତ ଧର୍ମରେ ଶ୍ରଦ୍ଧା ନ ରଖିଥିବା ବ୍ୟକ୍ତି ମାନେ କଣ ନା ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ଶାସ୍ତ୍ର ଉପରେ ବିଶ୍ୱାସ ନାହିଁ। କାହିଁକି ନା ଶାସ୍ତ୍ର ଆଉ ଭଗବାନ ସେପାରେଟ ନୁହନ୍ତି। ଶାସ୍ତ୍ର ହେଲା ଭଗବାନଙ୍କର ପୁସ୍ତକ ରୂପ। ତ ଯାହାର ଶାସ୍ତ୍ର ଉପରେ ବିଶ୍ୱାସ ନାହିଁ, ସେ ଭଗବାନଙ୍କ ଉପରେ ବି ବିଶ୍ୱାସ ନାହିଁ। କାହିଁକି ନା ଏମିତି ବହୁତ ଲୋକ ଅଛନ୍ତି, ସେମାନେ କହନ୍ତି ମୁଁ ଭଗବାନଙ୍କ ବିଶ୍ୱାସ କରେ, କିଛି ଗୋଟେ କେହି ଜଣ ଗୋଟେ ଏନର୍ଜି, ଲାଇଟ ଏନର୍ଜି, କିନ୍ତୁ ମୁଁ ଶାସ୍ତ୍ରକୁ ବିଶ୍ୱାସ କରେ ନାହିଁ। କାହିଁକି ନା ସେ ଭାବେ ଶାସ୍ତ୍ରକୁ କିଏ ଜଣେ ସାଧାରଣ ଲୋକ ଲେଖିଦେଇଛି। ତ ଏଇଟା ବି ଅଜ୍ଞାନତା ବଶତଃ। କାହିଁକି ଶାସ୍ତ୍ରକୁ କେହି ସାଧାରଣ ଲୋକ ଲେଖି ନାହାନ୍ତି କି ଲେଖିପାରିବେ ନାହିଁ। ଶାସ୍ତ୍ର ହେଲା ଭଗବାନଙ୍କର ମୁଖ ନିଃସୃତ ବାଣୀ। ତ କାହିଁକି କନଫ୍ୟୁଜ ହଉଛନ୍ତି ସେମାନେ? କାହିଁକି ନା ଏଇଟା କଳି ଯୁଗରେ ଯାହାକୁ ଆମେ ଶାସ୍ତ୍ର ବୋଲି ଭାବୁଛୁ ସେଟା ଆକ୍ଚୁଆଲି ଶାସ୍ତ୍ର ନୁହଁ। ତାମାନେ କଳି ଯୁଗରେ ଆପଣ ଦେଖନ୍ତୁ ଭଗବତ ଗୀତାର 50-100 ପ୍ରକାର କମେଣ୍ଟ୍ରି ଅଛି। ତ ଆମେ ଭାବୁଛୁ ଏ ସମସ୍ତ ପୁସ୍ତକ ହେଲା ଶାସ୍ତ୍ର, ଆଉ ଆମେ ତାକୁ ପଢିବୁ ମାନିବୁ, କିନ୍ତୁ ଏସବୁ ଶାସ୍ତ୍ର ନୁହେଁ। କାହିଁକି ନା ଅଧିକାଂଶ ପୁସ୍ତକ ଲେଖାଯାଇଛି କାହା ଦ୍ୱାରା? ନା ଅଭକ୍ତ ମାନଙ୍କ ଦ୍ୱାରା। ତ ଯୋଉ ପୁସ୍ତକ ଅଭକ୍ତ ମାନଙ୍କ ଦ୍ୱାରା ଲେଖା ହେଇଛି ସେଥିରେ ଭଗବତ ଗୀତାରେ କୃଷ୍ଣ ବୋଲି କିଛି ୱାର୍ଡ ନାହିଁ, କୃଷ୍ଣ ବୋଲି କେହି ନାହାନ୍ତି। ଲେଖକ ତାଙ୍କ ନିଜର ମନୋବୃତ୍ତି ତା ଭିତରେ ପୁରେଇ ଦେଇଛି। ତ ତାକୁ ଶାସ୍ତ୍ର କୁହାଯାଏ ନାହିଁ। ଶାସ୍ତ୍ର କାହାକୁ କୁହାଯାଏ ନା ଶାସ୍ତ୍ରକୁ ଇଣ୍ଟରପ୍ରେଟ କରିଥିବା ଲୋକ ଜଣେ ଆଚାର୍ଯ୍ୟ ହେଇଥିବା ଦରକାର, ଗୁରୁ ଶିଷ୍ୟ ପରମ୍ପରାରୁ ଆସିଥିବା ଦରକାର। କଳି ଯୁଗରେ ତ ଏଟାକୁ ସ୍ପିରିଚୁଆଲ କରପସନ ବି ଆପଣ କହିପାରିବେ। ଯିଏ ଟିକେ ସାଂସ୍କ୍ରିଟ ପଢିଦେଲା ସେ ଭାବିଲା ମୁଁ ଭଗବତ ଗୀତାର କମେଣ୍ଟ ଲେଖିବି, ଯିଏ ଟିକେ ଜ୍ଞାନ ଆହରଣ କରିଦେଲା ଗୋଟେ ଶ୍ଲୋକ ପଢିଦେଲା ସେ କହିଲା ମୁଁ ଭଗବତ ଗୀତାର କମେଣ୍ଟ ଲେଖିବି। ଆଉ ପ୍ରତ୍ୟେକ ଜିନିଷ ଆମେ ୟୁଜ କରୁଛୁ କଣ ପାଇଁ? ବିଜନେସ ପର୍ପଜରେ। କଳି ଯୁଗରେ ପ୍ରତ୍ୟେକ ଜିନିଷକୁ ଆମେ ୟୁଜ କରୁଛୁ ବିଜନେସ ପର୍ପଜରେ। ତ ସେଇଥିପାଇଁ ଏସବୁକୁ ଶାସ୍ତ୍ର କୁହାଯାଏ ନାହିଁ। ତ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡିବ ଶାସ୍ତ୍ର କଣ, ଆଉ ଯେତେବେଳେ ସେଇ ଶାସ୍ତ୍ର ପଢିବେ ଆପଣଙ୍କ ମନରେ ଠିକ ଧାରଣା ଆସିବ। ଆଉ ଏଇ ଯୋଉ ଶାସ୍ତ୍ର ପଢୁଛନ୍ତି ଏ ଶାସ୍ତ୍ରକୁ କେବେ ଶାସ୍ତ୍ର କୁହାଯାଏ ନାହିଁ। ଆଉ ଏ ଶାସ୍ତ୍ର ପଢିବା ଲୋକ ସବୁବେଳେ କନଫ୍ୟୁଜ ହୁଏ। କାହିଁକି ନା ଏଥିରେ ଭଗବାନ ଏକ୍ଜାକ୍ଟଲି ଯାହା କହିଛନ୍ତି ସେ ଜିନିଷ ଲେଖା ହେଇନାହିଁ, ନିଜ ମନୋବୃତ୍ତିରୁ ଲେଖା ହେଇଛି। ତେଣୁ ଡେଫିନେଟଲି ଲୋକଙ୍କ ମନରେ ବହୁତ କନଫ୍ୟୁଜନ ଆସିବ, ମାନେ କିଛି ବୁଝିପାରିବେ ନାହିଁ। ତ ଭଗବାନ ଏଇଠି କହୁଛନ୍ତି ଯାହାଙ୍କର ମୋ ଉପରେ ଶ୍ରଦ୍ଧା ନାହିଁ, ଶାସ୍ତ୍ର ଉପରେ ଶ୍ରଦ୍ଧା ନାହିଁ, ସେମାନେ କେବେ ମୁକ୍ତି ପାଆନ୍ତି ନାହିଁ। ସେମାନେ ବାରମ୍ବାର ଏଇ ସଂସାରକୁ ଆସନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ପେଶି ହୁଅନ୍ତି, ଯେତେ ପର୍ଯ୍ୟନ୍ତ ସେମାନେ ନ ବୁଝିପାରିଛନ୍ତି ଯେ ମୁଁ କିଏ ଆଉ ଭଗବାନ ଆଉ ଶାସ୍ତ୍ର କଣ। ତ କାହିଁକି ସେମାନେ ପେଶି ହୁଅନ୍ତି, କାହିଁକି ସେମାନେ ଆସନ୍ତି ନାହିଁ, ଭଗବାନଙ୍କୁ ବୁଝିପାରନ୍ତି ନାହିଁ? ଅଜ୍ଞାନତା ବଶତଃ। କାହିଁକି ସେ ଅଜ୍ଞାନତା ତାଙ୍କ ପାଖରେ ଥାଏ? ନା, ସେ ଜ୍ଞାନ ଭଗବାନ ତାଙ୍କୁ ଦେଇନାହାନ୍ତି। କାହିଁକି ନା ଭଗବାନଙ୍କୁ ଜାଣିବା ପାଇଁ ଯୋଉ ଜ୍ଞାନ ଦରକାର ସେଟା ଡାଇରେକ୍ଟଲି ଭଗବାନ ଦିଅନ୍ତି। କୋଉ ଶାସ୍ତ୍ର ପଢିକି ଆମେ ସେ ଜ୍ଞାନ ପାଇପାରିବୁ ନାହିଁ। ତେଷାଂ ସତତ ୟୁକ୍ତାନାଂ ଭଜତାଂ ପ୍ରୀତି ପୂର୍ବକಂ ଦଦାମି ବୁଦ୍ଧି ୟୋଗಂ ତମ୍ ୟେନ ମାମ୍ ଉପାୟନ୍ତେ ତେ। ତ ଯିଏ ମତେ ଶ୍ରଦ୍ଧା କରେ, ଧ୍ୟାନ କରେ, ମୋର ଫୋକସ କରେ, ସେ ସ୍ନେହ କରେ, ମୁଁ ତାର ହୃଦୟରେ ଜ୍ଞାନ ଭରିଦିଏ, ଯାହାଫଳରେ କି ସେ ମତେ ଜାଣିପାରେ। କୌଣସି ଜଡ଼ ଜ୍ଞାନ ମାଧ୍ୟମରେ ମତେ ଜାଣିବା ସମ୍ଭବ ନୁହଁ, ଭଗବାନ କହୁଛନ୍ତି। ତ ତାଙ୍କୁ ଭଗବାନ ଜ୍ଞାନ ଦେଇନଥାନ୍ତି। କଣ ପାଇଁ ତାଙ୍କୁ ଭଗବାନ ଜ୍ଞାନ ଦେଇନଥାନ୍ତି? କାହିଁକି ଭଗବାନ କହୁଛନ୍ତି ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢୟମ୍ ନାଭିଜାନାତି ଲୋକମାମ୍ ଅଜମ୍ ଅବ୍ୟୟମ୍। ମୁଁ ସେମାନଙ୍କୁ ପ୍ରକାଶ ହିଁ କରେ ନାହିଁ। କଣ ପାଇଁ ମୁଁ ସେମାନଙ୍କୁ ପ୍ରକାଶ କରେ ନାହିଁ? କାହିଁକି ନା ତାଙ୍କ ମନରେ ଶୁଦ୍ଧତା ନଥାଏ। ସେମାନେ ବହୁତ କିଛି ପାପ କାର୍ଯ୍ୟ କରିଥାନ୍ତି। ଏଇ ପାପ କାର୍ଯ୍ୟ ଫଳରେ ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ। ତ ଯେତେବେଳେ ସେ ପାପରୁ ଧୀରେ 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 ପୁଣ୍ୟ କାମ କରି ମୁକ୍ତି ମିଳିବ, ତାଙ୍କୁ ଭଲ କାମ କରିବେ, ପାପ ନଷ୍ଟ କରିବେ, ତ ଭଗବାନ ଆପେ ଆପେ ସେମାନଙ୍କ ହୃଦୟରେ ପ୍ରକାଶିତ ହେବେ ଆଉ ସେମାନେ ଭଗବାନଙ୍କୁ ବୁଝିପାରିବେ। ତ ଭଗବାନ କହୁଛନ୍ତି ଯେଉଁମାନଙ୍କର ଶ୍ରଦ୍ଧା ନାହିଁ ସେମାନେ ବାରମ୍ବାର ଏ ସଂସାରରେ ଜନ୍ମ ହୁଅନ୍ତି, ତାଙ୍କ ପାଇଁ ମୁକ୍ତି ସମ୍ଭବ ନୁହେଁ। ମାୟା ତତମିଦଂ ସର୍ବଂ ଜଗତ ଅବ୍ୟକ୍ତମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହଂ ତେଷବସ୍ଥିତାଃ। ମୋ ଦ୍ୱାରା ମୋର ଅଜ୍ଞାତ ରୂପରେ ଏହି ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ। ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ତ ମୋଷ୍ଟ କନଫିଡେନ୍ସିଆଲ ନଲେଜ ର କିଛି କିଛି ଜିନିଷ ଅଛି ଯୋଉଟା କନଫ୍ୟୁଜିଂ। ଭଗବାନ ଫିଲୋସଫିକାଲ ଜିନିଷ କହିଛନ୍ତି, ଯାହାକୁ ବୁଝିବା ପାଇଁ ବହୁତ ଜ୍ଞାନ ଦରକାର, ଆଉ ସେ ଜ୍ଞାନ ଜଡ଼ ଜ୍ଞାନ ନୁହଁ। ଏଇ ଯୋଉ ଜିନିଷ ଲେଖା ହେଇଛି ଏଟାକୁ 5 ଜଣ ଲୋକ 5 ପ୍ରକାର ମିନିଂ ବାହାର କରିଦେଇ ପାରିବେ। ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କୁ ମୁଁ ତିଆରି କରିଛି, ସମସ୍ତେ ମୋ ଭିତରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ତ 5 ଜଣ ଲୋକ 5 ପ୍ରକାର ମିନିଂ ବାହାର କରିଦେଇ ପାରିବେ, କିନ୍ତୁ ତାର ଏକ୍ଜାକ୍ଟ ମିନିଂ କଣ ସେଟା କିଏ କହିବ? ଆମକୁ ଆଚାର୍ଯ୍ୟ ହିଁ କହିବ। ଆଚାର୍ଯ୍ୟ ହିଁ କହିବେ ଆର ଏକ୍ଜାକ୍ଟ ମିନିଂ କଣ, ଯିଏ ଗୁରୁ ଶିଷ୍ୟ ପରମ୍ପରାରୁ ଆସିଛନ୍ତି। ତ ଭଗବାନ ତ କହୁଛନ୍ତି ମୁଁ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅଛି, ତ ଏଇଠି ଆଉ ଥରେ କାହିଁକି କହୁଛନ୍ତି ମୁଁ ସେମାନଙ୍କ ଭିତରେ ନାହିଁ? ତାର ଅର୍ଥ ହେଲା ମୁଁ ସେମାନଙ୍କ ଗୁଣରେ ନାହିଁ। କୃଷ୍ଣ କହୁଛନ୍ତି ମୁଁ ମୋର ଅଜ୍ଞାତ ରୂପରେ ସମସ୍ତ ବ୍ରହ୍ମାଣ୍ଡରେ ବିସ୍ତାରିତ ଅଛି। ଅଜ୍ଞାତ ରୂପ ଯୋଉଟା ନିରାକାର ରୂପ, ତ ଏ ରୂପକୁ ଦେଖି ମାୟାବାଦୀ ମାନେ ଭାବନ୍ତି ବା ନିରାକାରବାଦୀ ମାନେ ଭାବନ୍ତି ଭଗବାନଙ୍କ ରୂପ ହେଲା ନିରାକାର ରୂପ। କିନ୍ତୁ ଭଗବାନ କହୁଛନ୍ତି ମୋର ଅରିଜିନାଲ ରୂପ ନିରାକାର ନୁହଁ, ମୋର ଗୋଟେ ରୂପ ହେଲା ନିରାକାର ରୂପ। ଯେମିତି ଆମେ ସପ୍ତମ ଅଧ୍ୟାୟରେ ପଢିଛୁ, ରସହମ ଅପ୍ସୁ କୌନ୍ତେୟ, ମୁଁ ହେଲି test of the water, light of the sun and moon, ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ, ତାକୁ ଆମେ ଦେଖିପାରୁନାହୁଁ। ଟେଷ୍ଟ ଅଫ the water, ତାକୁ ଆମେ ଦେଖିପାରୁନାହୁଁ। ଏସବୁ ଭଗବାନଙ୍କର ଅଜ୍ଞାତ ରୂପ। ଠିକ ସେମିତି ଭଗବାନ କହିଛନ୍ତି ମୋର ଆହୁରି କିଛି ଅଜ୍ଞାତ ରୂପ ଅଛି, ଏ ଅଜ୍ଞାତ ରୂପ ମାଧ୍ୟମରେ ମୁଁ ସାରା ବିଶ୍ୱରେ ଅଛି, ପ୍ରତି କୋଣ ଅନୁକୋଣରେ ଅଛି ମୋର ଅଜ୍ଞାତ ରୂପରେ। ତାର ଅର୍ଥ ନୁହେଁ ଯେ ମୁଁ ଅଜ୍ଞାତ, ମୋର କୌଣସି ରୂପ ନାହିଁ। ତାପରେ ଭଗବାନ କାହିଁକି କହୁଛନ୍ତି ମୁଁ ସମସ୍ତେ ମୋ ଠାରେ ଅଛନ୍ତି, ମୁଁ ସମସ୍ତଙ୍କ ଠାରେ ନାହିଁ, ଅର୍ଥ ହେଲା ମୁଁ ସେମାନଙ୍କ ଗୁଣରେ ନାହିଁ। ଆମେ ଯେତେବେଳେ ଆଜି ଭୌତିକ ଜଗତରେ ଜନ୍ମ ହେଇଛୁ, ଆମକୁ 3ଟି ଗୁଣ ଦିଆଯାଇଛି, ଯୋଉଟା କି ଆମେ ଚତୁର୍ଦ୍ଦଶ ଅଧ୍ୟାୟରେ ପଢିବୁ, ସତ୍ୱ, ରଜ, ତମ ଗୁଣ। ତ ଏଇ ଗୁଣ ମାଧ୍ୟମରେ ଆମେ କାମ କାର୍ଯ୍ୟ କରିଥାଉ। କିନ୍ତୁ ଭଗବାନ ଯେତେବେଳେ ଭୌତିକ ଜଗତକୁ ଆସନ୍ତି କିଛି ଗୋଟେ କାର୍ଯ୍ୟ ପାଇଁ, ସେତେବେଳେ ସେ ଏ ଭୌତିକ ଗୁଣରେ ରହନ୍ତି ନାହିଁ। ତାଙ୍କର ଗୁଣର ହେଲା ଏ 3 ଗୁଣର ଉର୍ଦ୍ଧ୍ୱ ବା ଆଧ୍ୟାତ୍ମିକ ଗୁଣ। ତ ଭଗବାନ ଏଇଠି କହୁଛନ୍ତି ମୁଁ ତୁମମାନଙ୍କ ଗୁଣରେ ନାହିଁ, କିନ୍ତୁ ମୁଁ ସମସ୍ତଙ୍କ ହୃଦୟରେ ଅଛି। न च मस्तानि भूतानि पश्य मे योगमैश्वरम् भूतभृन्न च भूतस्थ ममात्मा भूतभावनः। ଏ ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପରେ ବ୍ୟାପୃତ। ସମସ୍ତ ଜୀବଗଣ ମୋ ଠାରେ ଅଛନ୍ତି, ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, କିନ୍ତୁ ମୁଁ ସେମାନଙ୍କ ଭିତରେ ବାସ କରୁନାହିଁ। ମୋର ଏଇ ଐଶ୍ୱର୍ଯ୍ୟ ଯୋଗକୁ ଦେଖ, ସମସ୍ତ ଜୀବଙ୍କୁ ଉତ୍ପନ୍ନ କରୁଥିବା, ଜୀବଗଣକୁ ପୋଷଣ କରୁଥିବା ମୋର ସ୍ୱରୂପ ଏ ଜୀବମାନଙ୍କ ମଧ୍ୟରେ ନାହିଁ। ଯଥାକାଶ ସ୍ଥିତ ନିତ୍ୟଂ ବାୟୁ ସର୍ବତ୍ର ଗମହାନ୍ ତଥା ସର୍ବାଣୀ ଭୂତାନି ମସ୍ତାନୀତି ଉପଧାରୟ। ତ ସେମ୍ ଜିନିଷ ଭଗବାନ କହୁଛନ୍ତି, ମୁଁ ସକଳ ପ୍ରାଣୀମାନଙ୍କ ଭିତରେ ବାସ, ସକଳ ପ୍ରାଣୀ ମୋ ଭିତରେ ବାସ କରନ୍ତି, ମୁଁ କିନ୍ତୁ ସେମାନଙ୍କ ଭିତରେ ନାହିଁ। ତାର ଅର୍ଥ ମୁଁ ସେମାନଙ୍କ ଗୁଣରେ ନାହିଁ। ମୋର ଏ ସ୍ୱରୂପକୁ ଦେଖ, ଏଇ ଅବ୍ୟକ୍ତ ଶରୀରରେ ମୁଁ ସାରା ବିଶ୍ୱରେ ଅଛି, ପ୍ରତି କୋଣ ଅନୁକୋଣରେ ଅଛି, ପ୍ରତି ଏଟମରେ ଅଛି। ଅଣୁ ପରମାଣୁରେ ଅଛି ମୁଁ। ପ୍ରକୃତି ଶ୍ୟାମ ବସ୍ତାଭ୍ୟ ବିଷ୍ଣୁ ଜାମି ପୁନଃ ପୁନଃ ଭୂତଗ୍ରାମମିनं କୃଷ୍ଣಂ ଅବସଂ ପ୍ରକୃତିର୍ବସାତ୍। ସମସ୍ତ ବ୍ରହ୍ମାଣ୍ଡ କ୍ରମ ମୋ ଅଧୀନରେ ଅଛି। ମୋର ଇଚ୍ଛା ଦ୍ୱାରା ଏହା ବାରମ୍ବାର ପ୍ରକାଶିତ ହୁଏ ଏବଂ ମୋ ଇଚ୍ଛା ଦ୍ୱାରା ଏହା ଶେଷରେ ବିନଷ୍ଟ ହୁଏ। ତ ଭଗବାନ କହୁଛନ୍ତି ଯାହା ବି କିଛି ତୁମେ ଦେଖୁଛ ପ୍ରକୃତି, ଏସବୁ ମୋର ଅଧୀନ। ଆଧ୍ୟାତ୍ମିକ ଜଗତ, ଭୌତିକ ଜଗତ ସବୁ କିଛି ଆମେ ଅଷ୍ଟମ ଅଧ୍ୟାୟରେ କାଲି ପଢିଥିଲୁ। ଜଗତ ବୋଲି ଯାହାକୁ କୁହାଯାଉଛି ଏଇଟା ଉଭୟ ଆଧ୍ୟାତ୍ମିକ ଜଗତ ଓ ଭୌତିକ ଜଗତ ମିଶି। ଆଉ ଭଗବାନ କହୁଛନ୍ତି ଏ ଉଭୟ ଆଧ୍ୟାତ୍ମିକ ଜଗତ ଆଉ ଭୌତିକ ଜଗତ ମୋ ଦ୍ୱାରା ସୃଷ୍ଟି ହେଇଛି, ମୋର ଅଧୀନରେ ଅଛି, ମୋ ଅଧୀନରେ କାର୍ଯ୍ୟ କରୁଛି। ଆଉ ଏହା ବାରମ୍ବାର ସୃଷ୍ଟି ହୁଏ ଆଉ ନଷ୍ଟ ହୁଏ, ବିନାଶ ହୁଏ, ପ୍ରଳୟ ହୁଏ। ତ ଏସବୁ ଜିନିଷ ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ମହାଦେବ ହେଲେ ଧ୍ୱଂସକର୍ତ୍ତା, କିନ୍ତୁ ସେମାନେ ହେଲେ ସେକେଣ୍ଡାରୀ। ଅଲ୍ଟିମେଟଲି ଏ କୃଷ୍ଣଙ୍କର ଇଚ୍ଛାରେ ସବୁ କିଛି ହଉଛି। ଯେମିତି ଗୋଟେ ଷ୍ଟେଟର ଚିଫ ମିନିଷ୍ଟର ସ୍ୱାସ୍ଥ୍ୟ ବିଭାଗରେ କିଛି ଗୋଟେ କରିବାକୁ ଚାହୁଁଛନ୍ତି, ତାଙ୍କ ଇଚ୍ଛା ହେଲା ତ ତାକୁ ଏକ୍ସିକ୍ୟୁଟ କିଏ କରିବେ ନା ସ୍ୱାସ୍ଥ୍ୟ ମନ୍ତ୍ରୀ କରିବେ। ତ ସ୍ୱାସ୍ଥ୍ୟ ମନ୍ତ୍ରୀ କରୁଛନ୍ତି, ବିଭିନ୍ନ ଲୋକ କାର୍ଯ୍ୟ କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି ଇଚ୍ଛା ହେଲା ଚିଫ ମିନିଷ୍ଟରଙ୍କର। ତ ଠିକ ସେମିତି ଯାହା ବି କିଛି ସୃଷ୍ଟି ହଉଛି, ପାଳନ ହଉଛି, ସଂହାର ହଉଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି ଇଚ୍ଛା ହେଲା କୃଷ୍ଣଙ୍କର। ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରମ୍ ହେତୁନନ୍ୟେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ବହୁତ ସୁନ୍ଦର ଜିନିଷ ଭଗବାନ କହୁଛନ୍ତି। ଯେତେବେଳେ ଭଗବାନ ପୃଥିବୀକୁ ଆସନ୍ତି ମଣିଷ ରୂପରେ, ଆମେ ମାନେ ଅର୍ଥାତ୍ ମୂର୍ଖ ଲୋକମାନେ ଭଗବାନଙ୍କୁ ସାଧାରଣ ମଣିଷ ବୋଲି ଭାବିଥାଉ। ଆଉ ଭାବିଥାଉ ଭଗବାନ ଏମିତି କାହିଁ କଲେ, ସେମିତି କାହିଁ କଲେ, ଆମେ ତ ଆମେକୁ ନିଜ ସହିତ ଭଗବାନଙ୍କୁ କମ୍ପେୟାର କରୁ। ତ ଆମେ ଯେତେବେଳେ ଭୌତିକ ଜଗତକୁ ଆସୁଛୁ, ଆମେ ମାୟାର ଅଣ୍ଡରରେ ଅଛୁ, ମାୟାର ଅଧୀନରେ। ଆମେ ଯାହା ବି କିଛି କାର୍ଯ୍ୟ କରୁଛୁ, ଅଧା ଜିନିଷ ଆମେ ବୁଝିପାରୁନାହୁଁ, କାହିଁକି ନା ଆମେ ମାୟାର କଭରରେ ଅଛୁ। କିନ୍ତୁ ଭଗବାନ ଯେତେବେଳେ ଆସନ୍ତି ପୃଥିବୀକୁ, ସେ ମାୟାର ଅଣ୍ଡରରେ ରହନ୍ତି ନାହିଁ। ଯେମିତି ଗୋଟେ ଜେଲ, ଭୌତିକ ଜଗତ ହେଲା ଗୋଟେ ଜେଲ ଭଳି, ଆମେ ହେଲୁ କଏଦୀ, ଜେଲ ଭିତରେ ଆମେ ଅଛୁ। କାହିଁକି ନା ଆମେ କିଛି ଗୋଟେ ଖରାପ କାର୍ଯ୍ୟ କରୁଛୁ, ଯେଉଁଥିପାଇଁ ଆମର ଅରିଜିନାଲ ଘର ହେଲା ଆଧ୍ୟାତ୍ମିକ ଜଗତ, ସେଠୁ ଆମକୁ ଭୌତିକ ଜଗତକୁ ପଠେଇ ଦିଆଯାଇଛି କଏଦୀ କରିକି। ତ ସେତେବେଳେ ଯେତେବେଳେ ଆମେ ଆସିଛୁ, କଏଦୀ ଯେତେବେଳେ ଜେଲକୁ ଯାଏ ତାକୁ ବିଭିନ୍ନ ପ୍ରକାର ଜିନିଷ ଦିଆଯାଏ ଜେଲରେ ୟୁଜ୍ କରିବା ପାଇଁ। ଯେମିତି କଏଦୀ ଡ୍ରେସ୍ ଦିଆଯାଏ, ବିଭିନ୍ନ ପ୍ରକାର ଥାଳି ବେଲା ତାଟିଆ ଦିଆଯାଏ ତାକୁ ଖାଇବା ପାଇଁ। ଠିକ ସେମିତି ଆମେ ଯେତେବେଳେ ଆସିଛୁ, ଆମକୁ ମଧ୍ୟ ତିନୋଟି ଗୁଣ ଦିଆଯାଇଛି, ଏଇ ଗୁଣରେ ହିଁ କାର୍ଯ୍ୟ କରିବ, ତାର ବାହାରକୁ ଆମେ ଯାଇପାରିବୁ ନାହିଁ। କିନ୍ତୁ କୃଷ୍ଣ ଯେତେବେଳେ ଆସନ୍ତି ତାଙ୍କର କୌଣସି ରେଷ୍ଟ୍ରିକ୍ସନ ନାହିଁ। ତ ଆମେ ହେଲୁ କଣ ନା କଣ୍ଡିସନ ସୋଲ, ବିଭିନ୍ନ ପ୍ରକାର କଣ୍ଡିସନ ଆମକୁ ଦିଆଯାଇଛି, ଆମେ ସବୁ କାର୍ଯ୍ୟ କରିପାରିବୁ ନାହିଁ। ଯେମିତି ମଣିଷ ହିସାବରେ ଆମେ ଆକାଶରେ ଉଡି ପାରିବୁ ନାହିଁ, ପାଣିରେ ବୁଡିକି ରହିପାରିବୁ ନାହିଁ, ଏଇ ଘର ବାହାରେ କଣ ଜିନିଷ ଅଛି ଆମେ ଦେଖିପାରିବୁ ନାହିଁ। ତ ଆମକୁ ବହୁତ ରେଷ୍ଟ୍ରିକ୍ସନ କରିଦିଆଯାଇଛି। 1 କିଲୋମିଟର ଦୂରରେ କିଏ କଣ କହୁଛି ଆମେ ଶୁଣିପାରିବୁ ନାହିଁ, ସେ ବି ରେଷ୍ଟ୍ରିକ୍ସନ। କିନ୍ତୁ ହେଲା କଣ୍ଡିସନ ସୋଲ, ଆଉ ଜଣେ ହେଲା ଲିବରେଟେଡ ସୋଲ। ଆମେ ଯେତେ ଲିବରେଟ ହେଇଯିବୁ, ମୁକ୍ତି ପାଇଯିବୁ, ସେ ଆତ୍ମାର କୌଣସି କଣ୍ଡିସନ ନାହିଁ, ସେ ସବୁ କିଛି ଜିନିଷ କରିପାରିବ। ତ ଆମେ ଆମର ସବୁ କିଛି ରେଷ୍ଟ୍ରିକ୍ଟେଡ। କିନ୍ତୁ କୃଷ୍ଣ ଯେତେବେଳେ ଆସନ୍ତି, ସେ ଏହି ଗୁଣରେ ରହନ୍ତି ନାହିଁ କି ପ୍ରକୃତି ଅଧୀନରେ ରହନ୍ତି ନାହିଁ, ତେଣୁ ତାଙ୍କର ସବୁ କୌଣସି ଜିନିଷ ରେଷ୍ଟ୍ରିକ୍ଟେଡ ନୁହଁ। ଯେତେବେଳେ କୃଷ୍ଣ କହିଛନ୍ତି ମୁଁ ଏହି ଦିବ୍ୟ ଜ୍ଞାନ ବହୁ ବର୍ଷ ତଳେ ସୂର୍ଯ୍ୟଦେବଙ୍କୁ ଦେଇଥିଲି, ତ ଅର୍ଜୁନ ପଚାରୁଛନ୍ତି ଆପଣ ଆଉ ମୁଁ ତ ସମାନ ଏଜରେ, ଆପଣ କେମିତି ଏ ଦିବ୍ୟ ଜ୍ଞାନ ସୂର୍ଯ୍ୟଦେବଙ୍କୁ ଦେଲେ? ସୂର୍ଯ୍ୟଦେବ ତ ବହୁତ ପୁରାତନ। ତ କୃଷ୍ଣ କହୁଛନ୍ତି ତୁମେ ଆଉ ମୁଁ ବହୁତ ଜନ୍ମ ନେଇଛୁ, ତୁମେ ମନେ ରଖିନାହ, ମୁଁ ମନେ ରଖିଛି। କାହିଁକି ନା ଅର୍ଜୁନ ମାୟା ଅଣ୍ଡରରେ ଅଛନ୍ତି, ତେଣୁ ସେ ବୁଝିପାରୁନାହାନ୍ତି। ଆମେ ଯେମିତି ମାୟା ଅଣ୍ଡରରେ ଅଛୁ, ଆମେ ବହୁତ ଜିନିଷ ଜାଣିପାରୁନାହୁଁ। କିନ୍ତୁ କୃଷ୍ଣ କେବେ ମାୟା ଅଣ୍ଡରରେ ରହନ୍ତି ନାହିଁ, ସେ ସବୁ କିଛି ଜିନିଷ ଦେଖିପାରନ୍ତି, ତାଙ୍କର ସବୁ କିଛି ଜିନିଷ ମନେ ଥାଏ। ତ କୃଷ୍ଣ ଯେତେବେଳେ ଆସନ୍ତି, ଯେମିତି ରାଜା ଜେଲକୁ ଯେତେବେଳେ ଆସେ, ସେ ଜେଲର ଅଣ୍ଡରରେ ରହେ ନାହିଁ, ବରଂ ଜେଲର ଠିଆ ହେଇ ରାଜାଙ୍କୁ ପ୍ରଣାମ ଜଣାଏ। ତ ରାଜା ଜେଲକୁ କଣ ପାଇଁ ଆସନ୍ତି ନା କଏଦୀ ମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆସନ୍ତି। ଠିକ ସେମିତି କୃଷ୍ଣ ଯେତେବେଳେ ଆସନ୍ତି ପୃଥିବୀକୁ, ସେ ରାଜା ଭଳି ଆସନ୍ତି। ତ ସେଇଠି ପ୍ରକୃତି ମଧ୍ୟ ଠିଆ ହେଇ ତାଙ୍କୁ ପ୍ରଣାମ ଜଣାଇଥାଏ। ଆଉ କୃଷ୍ଣ କଣ ପାଇଁ ଆସନ୍ତି ନା ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଆସନ୍ତି, ପାପୀମାନଙ୍କୁ ବିନାଶ କରିବା ପାଇଁ ଆସନ୍ତି, ଆଉ ଯୋଉ ଧର୍ମ ନଷ୍ଟ ହେଇଯାଇଥାଏ ସେ ଧର୍ମକୁ ଆଉ ଥରେ ରିଏଷ୍ଟାବ୍ଲିଶ କରିବାକୁ ଆସନ୍ତି, ଧର୍ମ ସଂସ୍ଥାପନା କରିବାକୁ ଆସନ୍ତି। ତ ଏଇ କାର୍ଯ୍ୟ ପାଇଁ କୃଷ୍ଣ ଆସନ୍ତି। ଆସିବା ପରେ ପ୍ରକୃତି ତାଙ୍କୁ ପ୍ରଣାମ ଜଣାଇଥାଏ। ସେ ପ୍ରକୃତିର ଅଧୀନରେ ନଥାନ୍ତି, ବରଂ ପ୍ରକୃତି ତାଙ୍କ ଅଧୀନରେ ଥାନ୍ତି। ସେଥିପାଇଁ କୃଷ୍ଣ କହୁଛନ୍ତି ମୟାଧ୍ୟକ୍ଷେନ ପ୍ରକୃତି। ଏଇ ଯୋଉ ପ୍ରକୃତି ମୋର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି, ସୁପରିନଟେଣ୍ଡେଣ୍ଟସିପରେ କାର୍ଯ୍ୟ କରୁଛି, କ୍ରିୟତେ ସଚରାଚରମ ହେତୁ ନନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଏ ଜଗତରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହଉଛି। Change is a natural process. ଆମକୁ ଚେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡିବ। ଯଦି ଚେଞ୍ଜ ସହିତ ଜଣେ ପରିବର୍ତ୍ତନ ହେଇପାରୁନି ତାହେଲେ ସେ ଏଲିମିନେଟ ହେଇଯିବ। ତ ପ୍ରତ୍ୟେକ କଣ୍ଡିସନରେ କିଛି ନା କିଛି ଚେଞ୍ଜ ହଉଛି। ଆଉ ଭଗବାନ କହୁଛନ୍ତି ଏଇ ଯୋଉ ଚେଞ୍ଜ ହଉଛି ଏ ମଧ୍ୟ ମୋର ଇଚ୍ଛାରେ ହଉଛି। ଅବଜାନନ୍ତି ମୂଢ ମନୁଷ୍ୟ ତନୁ ଆଶ୍ରିତಂ ପରମ ଭାବ ଅଜାନନ୍ତ ମମ ଭୂତ ମହେଶ୍ୱରମ। ବହୁତ ସୁନ୍ଦର ଜିନିଷ କୃଷ୍ଣ କହିଛନ୍ତି। ଅବଜାନନ୍ତି ମା ମୂଢ, ମୂଢ ମାନେ ମୂର୍ଖ ବ୍ୟକ୍ତି, ଅତ୍ୟନ୍ତ ମୂର୍ଖ ବ୍ୟକ୍ତିକୁ ମୂଢ କୁହାଯାଏ ଶାସ୍ତ୍ର ଭାଷାରେ। ସେମାନେ ମତେ ବୁଝିପାରନ୍ତି ନାହିଁ। ମନୁଷ୍ୟ ତନୁ ଆଶ୍ରିତ, ମୁଁ ଯେତେବେଳେ ମଣିଷର ଶରୀର ନେଇ ଆସେ ସେମାନେ ମତେ ଜମା ବୁଝିପାରନ୍ତି ନାହିଁ। ଭଗବାନ ଆସିଛନ୍ତି ମଣିଷ ରୂପରେ, କେତେବେଳେ କୃଷ୍ଣ ରୂପରେ, ରାମଚନ୍ଦ୍ରଙ୍କ ରୂପରେ, ପରଶୁରାମ ରୂପରେ। ତ ସେମାନଙ୍କୁ ଦେଖି ସାଧାରଣ ମଣିଷ ବା ମୂଢ ବ୍ୟକ୍ତି କଣ ଭାବେ ନା ଭଗବାନ ସାଧାରଣ ମଣିଷ ଭଳି। କିଛି କିଛି ଲୋକ କହନ୍ତି ଭଗବାନ ବହୁତ ଇଣ୍ଟେଲିଜେଣ୍ଟ ଲୋକ, ଜଣେ ଲୋକ କିନ୍ତୁ ଆମ ଭଳି ଜଣେ ସାଧାରଣ ମଣିଷ କିନ୍ତୁ ବହୁତ ଇଣ୍ଟେଲିଜେଣ୍ଟ। ଏକ୍ଜାମ୍ପଲ ଦିଅନ୍ତି ଆଇନଷ୍ଟାଇନ ଭଳି, ସେ ବହୁତ ଆମ ଭଳି ଲୋକ କିନ୍ତୁ ସେ ବଡ ବହୁତ ବଡ ପଲିଟିସିଆନ, ଚମତ୍କାରୀ, ମାୟାବୀ, ଏସବୁ ଜିନିଷ କହନ୍ତି। କିନ୍ତୁ ସେମାନେ ବୁଝିପାରନ୍ତିନି ଭଗବାନ ଚମତ୍କାରୀ ମାୟାବୀ ନୁହଁ, ଭଗବାନ ହେଲେ ଭଗବାନ, ତାଙ୍କ ଦ୍ୱାରା କିଛି ବି ପସିବଲ। ସାଧାରଣ ମଣିଷ କଣ ପାହାଡକୁ ଟେକି ପାରିବ? 7 ବର୍ଷ ବୟସରେ ସେ ଗୋବର୍ଦ୍ଧନ ପାହାଡକୁ ଟେକିଥିଲେ। ଏଇଟା ତାର ଏଭିଡେନ୍ସ ଯେ ଭଗବାନ ସାଧାରଣ ମଣିଷ କେବେ ବି ନୁହନ୍ତି। ସେ କୃଷ୍ଣ ଛୋଟ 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 ବାଳକ ଅବସ୍ଥାରେ ଯୋଉ ଜିନିଷ କରିଛନ୍ତି ଏଇଟା ସାଧାରଣ ବାଳକ ପକ୍ଷରେ ପସିବଲ ନୁହଁ, ସମ୍ଭବ ନୁହଁ। ତେଣୁ କୃଷ୍ଣ କହିଛନ୍ତି ଏଇ ମୂର୍ଖ ଲୋକମାନେ ମତେ ବୁଝିପାରନ୍ତି ନାହିଁ। ପରମ ଭବ ଅଜାନନ୍ତ ମମ ଭୂତ ମହେଶ୍ୱର, ମୋର ଯୋଉ ସ୍ପିରିଚୁଆଲ ନେଚର ବା ହାୟର ନେଚର, ସେ ନେଚରକୁ ସେମାନେ ବୁଝିପାରନ୍ତି ନାହିଁ। କଣ ପାଇଁ ବୁଝିପାରନ୍ତି ନାହିଁ? କାହିଁକି ନା ତାଙ୍କ ମନରେ ଶରୀରରେ ବହୁତ କିଛି ପାପର ଭର୍ତ୍ତି ହେଇଛି। ଏ ପାପ ଯେତେ ପର୍ଯ୍ୟନ୍ତ ବିଶୁଦ୍ଧ ନ ହେଇଛି ଆମେ ଭଗବାନଙ୍କୁ କେବେ ବି ବୁଝିପାରିବ ନାହିଁ। ନା ଭଗବାନଙ୍କୁ ବୁଝିପାରିବ ନା ଶାସ୍ତ୍ରକୁ ବୁଝିପାରିବ। ଆମେ ନାସ୍ତିକ ହେଇକି ରହିବୁ। କାହିଁକି ନାସ୍ତିକ କଣ ପାଇଁ ଜଣେ ହୁଏ? ଯେତେବେଳେ ସେ ଭଗବାନଙ୍କୁ ବୁଝିପାରେ ନାହିଁ ସେତେବେଳେ ସେ ନାସ୍ତିକ ହୁଏ। ତାର ଅର୍ଥ ହେଲା ଆମେ ବହୁତ କିଛି ପାପ କରିଛୁ, ଆମର ସ୍ୱୀକୃତି ନାହିଁ। ଯେତେବେଳେ ଆମର ସ୍ୱୀକୃତି ବଢିବ ସେତେବେଳେ ଆମେ ବହୁତ ଇଜିଲି ଭଗବାନଙ୍କୁ ବୁଝିପାରିବୁ। ତ ଏଇଠି ଗୋଟେ ଏକ୍ଜାମ୍ପଲ ଦେଲେ ବୁଝିପାରିବେ। କିଛି ଲୋକ କହନ୍ତି ଯେ ଆମେ ଭଗବାନଙ୍କୁ ବୁଝିପାରୁନୁ, ତ ଭଗବାନ ଆକ୍ଚୁଆଲି ନାହାନ୍ତି। ଯେଉଁମାନେ କହୁଛନ୍ତି ଭଗବାନ ଅଛନ୍ତି ସେମାନେ ଅନ୍ଧବିଶ୍ୱାସରେ ଶିକାର ହେଇଛନ୍ତି। ଅନ୍ଧବିଶ୍ୱାସ ନୁହଁ, ସେମାନେ ସତ୍ୟକୁ ଜାଣିପାରିଛନ୍ତି, ତାଙ୍କର ସେମାନେ ଜ୍ଞାନୀ। ଯେମିତି ଗୋଟେ କ୍ଲାସରେ ମ୍ୟାଥମେଟିକ୍ସ, ଗଣିତ, ଗୋଟେ ପିଲା ଗଣିତ ବହୁତ ସୁନ୍ଦର ଭାବେ କରିପାରୁଛି, ଆଉ ଗୋଟେ ପିଲାଟେ ବୁଝିପାରୁନି କି କରିପାରୁନି। ଏଠି ଆମେ କଣ ଭାବିବୁ? କି କରିପାରୁଛି ତାକୁ ଜ୍ଞାନୀ ବୋଲି ଭାବିବାକୁ ପଡିବ। ଡେଫିନେଟଲି ସେ ଇଣ୍ଟେଲିଜେଣ୍ଟ, ସେଥିପାଇଁ ସେ କରିପାରୁଛି। କିନ୍ତୁ ଯିଏ ଅଜ୍ଞାନୀ ସେ କଣ କହିବ? ମୁଁ ଏଇଟା କରିପାରୁନି, ଏ କ୍ୱେଶ୍ଚନଟା ଭୁଲ ଅଛି। ସେ ଯୋଉ କରିଯାଉଛି ସେ ଭୁଲ ରାସ୍ତାରେ କରୁଛି, ଆକ୍ଚୁଆଲି ଏ କ୍ୱେଶ୍ଚନଟା ଭୁଲ ଅଛି। ଏକ୍ଜାକ୍ଟ ସେଇ ଜିନିଷ ଅଜ୍ଞାନୀ ମାନେ, ନାସ୍ତିକ ମାନେ, ସେମାନେ ଭଗବାନଙ୍କୁ କେବେ ବୁଝିପାରନ୍ତି ନାହିଁ, କାହିଁକି ନା ସେମାନଙ୍କର ସ୍ୱୀକୃତି ନଥାଏ। ସେଥିପାଇଁ ସେମାନେ କହନ୍ତି ଯୋଉମାନେ ଜ୍ଞାନୀ, ଯୋଉମାନେ ବୁଝିପାରୁଛନ୍ତି ସେମାନେ ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି। ଏଇଟା ଅନ୍ଧବିଶ୍ୱାସ ନୁହେଁ, ଭଗବାନଙ୍କୁ ବରଂ ଭଗବାନଙ୍କୁ ବିଶ୍ୱାସ ନ କରିବା ହେଲା ଅନ୍ଧବିଶ୍ୱାସ। କାହିଁକି ନା ତାର କିଛି ପ୍ରମାଣ ନାହିଁ। ଭଗବାନ ଅଛନ୍ତି ବୋଲି ତ ବହୁତ ପ୍ରମାଣ ଅଛି, ଭଗବାନ ନାହାନ୍ତି ବୋଲି କଣ ପ୍ରମାଣ ଅଛି? ସେମାନେ ବିନା ପ୍ରମାଣରେ ସେମାନେ କହନ୍ତି ଯେ ଭଗବାନ ନାହାନ୍ତି, ଯେହେତୁ ସେମାନେ ବୁଝିପାରୁନାହାନ୍ତି। ଏଇଟା ତ ମୂର୍ଖାମି ହେଇଗଲା। ଯଦି ଭଗବାନ ନାହାନ୍ତି ବୋଲି କହୁଛ ତୁମେ ପ୍ରମାଣ ଦିଅ, କଣ ପାଇଁ ଭଗବାନ ନାହାନ୍ତି ବୋଲି କହୁଛ? ଏ ସୂର୍ଯ୍ୟ ଚନ୍ଦ୍ର ପୃଥିବୀକୁ କିଏ ତିଆରି କରିଛି ପ୍ରମାଣ ଦିଅ। ତ ତାଙ୍କର ସବୁଠୁ ବଡ କଥା ହେଲା ଏସବୁ ଆପେ ଆପେ ତିଆରି ହେଇଯାଇଛି। ତ କୌଣସି ଜିନିଷ ପୃଥିବୀରେ ଆପେ ଆପେ ତିଆରି ହେଇନାହିଁ, ପ୍ରତ୍ୟେକ ଜିନିଷ ପଛରେ କିଛି ନା କିଛି କେହି ନା କେହି ଅଛି। ସେ ମଣିଷଟା କିଏ ଯଦି ସେମାନେ ବାହାର କରିଦେବେ ତାହେଲେ ଏଇଟା ହେଲା ପ୍ରମାଣ। ଯଦି ସେମାନେ ଭଗବାନଙ୍କ ବ୍ୟତୀତ ବା ଏବେ ଯେମିତି ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି, ଆମେ ବି ମଣିଷ ସୃଷ୍ଟି କରିବୁ, ଜୀବନ୍ତ ସଂସ୍ଥା ସୃଷ୍ଟି କରିବୁ, ତ ବିଗ ବ୍ୟାଙ୍ଗ ଥିଓରି ହିସାବରେ ବିଭିନ୍ନ ପ୍ରକାର ବ୍ଲାଷ୍ଟ କରୁଛନ୍ତି, କାଳେ ଗୋଟେ ଜୀବଟେ ସୃଷ୍ଟି ହେଇଯିବ, ଆମେ ଦେଖିବୁ ଯେ ଆମେ ବି ଏଇଟା ଭଗବାନ ସୃଷ୍ଟି କରିନାହାନ୍ତି, ଆପେ ଆପେ ବ୍ଲାଷ୍ଟ ହେଇକି ସୃଷ୍ଟି ହେଇଛି। ପ୍ରାଣପଣେ ଲାଗି ପଡିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି। କାହିଁକି ଏଇଟା କେବେ ପସିବଲ ନୁହଁ। କୌଣସି ନିର୍ଜୀବ ଜିନିଷରୁ ଜୀବନ୍ତ ସଂସ୍ଥା ସୃଷ୍ଟି ହୁଏ ନାହିଁ। ତ ଆଜି ପର୍ଯ୍ୟନ୍ତ ସେଟା ପ୍ରମାଣ କରିପାରିନାହାନ୍ତି। ତ ଭଗବାନ ସେମାନଙ୍କୁ ମୂଢ ବୋଲି କହୁଛନ୍ତି, ଯେଉଁମାନେ ଭଗବାନଙ୍କୁ ବୁଝି ପାରନ୍ତି ନାହିଁ। ମଘ ସାମଘ କର୍ମଣ୍ୟ ମଘ ଜ୍ଞାନ ବିଚେତସା ଅସୁରିଂ ମାସୁରିଂ ଚୈବ ପ୍ରକୃତିଂ ମହନିଶ୍ଚିତା। ଯେଉଁମାନେ ଏପରି ବିସ୍ମିତ, ସେମାନେ ଭୂତ ନାସ୍ତିକ ଦୃଷ୍ଟିକୋଣକୁ ଆକର୍ଷିତ ହୁଅନ୍ତି। ଏହି ଭ୍ରାନ୍ତ ଅବସ୍ଥାରେ ମୁକ୍ତି ପାଇଁ ସେମାନଙ୍କର ଆଶା, ଫଳପ୍ରଦ କାର୍ଯ୍ୟକଳାପ ଓ ଜ୍ଞାନର ସଂସ୍କୃତିକୁ ପରାସ୍ତ ହୁଏ। ଭଗବାନ କହୁଛନ୍ତି ସେମାନେ ନାସ୍ତିକ, ସେମାନେ କାହିଁକି ନାସ୍ତିକ ହେଇଛନ୍ତି ନା ତାଙ୍କର ସ୍ୱୀକୃତି ନାହିଁ, ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ, ସେଥିପାଇଁ ସେମାନେ ନାସ୍ତିକ ହେଇଛନ୍ତି। ତ କାହିଁକି ଭଗବାନଙ୍କୁ ବୁଝିପାରନ୍ତି ନାହିଁ ନା ଯେହେତୁ ତାଙ୍କର ସ୍ୱୀକୃତି ନଥାଏ, ବହୁତ କିଛି ପାପ କର୍ମ କରିଥାନ୍ତି, ସେ ପାପକୁ ନେଇକି ସେମାନେ ଭଗବାନଙ୍କୁ ବୁଝିବା ପସିବଲ ନୁହଁ, ହେଲା। ତ ଯୋଉମାନେ ଏଇ ନାସ୍ତିକ ଚିନ୍ତାଧାରା ବିସ୍ମିତ, ଯୋଉମାନେ କନଫ୍ୟୁଜ, ମାନେ ବହୁତ କନଫ୍ୟୁଜ, କାହିଁକି ନା ମୁଁ ପ୍ରଥମ ଦିନ ହିଁ କହିଛି ଆଧ୍ୟାତ୍ମିକତା ଗୋଟେ ବହୁତ ସିମ୍ପଲ ପାଥ୍, ବୁଝିବା ବହୁତ ସରଳ ସହଜ, ଏଥିରେ କୌଣସି କନଫ୍ୟୁଜନ ନାହିଁ। ଆଉ ଭଗବାନ ମଧ୍ୟ ସେଇ ଜିନିଷ କହୁଛନ୍ତି। ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତସ୍ୟ ବୁଦ୍ଧୟ ଅବ୍ୟବସାୟିନାମ। ତ ଆମେ ଯେତେବେଳେ ଭଗବାନଙ୍କୁ ବୁଝିପାରୁନାହୁଁ, କିଛି ଜାଣିପାରୁନାହୁଁ, କନଫ୍ୟୁଜ ଥାଉ, ତ ଆମେ ଜାଣିପାରୁନୁ ଆମେ କୁଆଡେ ଯିବୁ, କଣ କରିବୁ, କାହିଁକିନା ଆମ ମାଇଣ୍ଡ ଫୋକସ ନଥାଏ, ଆମେ ଭଗବାନଙ୍କୁ ଜମା ବୁଝିପାରୁନୁ, ବହୁତ ଶାଖା ହେଇଥାଏ ମାଇଣ୍ଡରେ, କନଫ୍ୟୁଜ, ଏଇଟା ଠିକ ନା ସେଇଟା ଠିକ ନା ସେଇଟା ଠିକ, ତ ଅଲ୍ଟିମେଟଲି ଆମ ପ୍ରିନ୍ସିପଲ ଆମକୁ ଜଣା ନାହିଁ, ତ ସେଇଥିପାଇଁ ଆମେ ସବୁବେଳେ କନଫ୍ୟୁଜ। କିନ୍ତୁ ଯିଏ ଆଧ୍ୟାତ୍ମିକତାକୁ ବୁଝିପାରେ, ଏଇଟା ବହୁତ ସିମ୍ପଲ ଜିନିଷ। ଆଧ୍ୟାତ୍ମିକତା ଷ୍ଟାର୍ଟ ହୁଏ ଭଗବାନଙ୍କଠୁ। ଯେହେତୁ ଆମେ ଭଗବାନଙ୍କୁ ବୁଝିପାରୁନାହୁଁ, ଆଧ୍ୟାତ୍ମିକତା କେମିତି ବୁଝିବୁ? ତ ଏଇଠି ଭଗବାନ ଅତି ସୁନ୍ଦର ଜିନିଷ କହୁଛନ୍ତି ଯେ ସେମାନେ ଏଇ ଟାଇପର ଲୋକମାନେ, ଯେଉଁମାନେ ଜମା ଭଗବାନଙ୍କୁ ବୁଝିପାରନ୍ତି ନାହିଁ, ସେମାନେ ନାସ୍ତିକ ଦୃଷ୍ଟିକୋଣକୁ ଆକୃଷ୍ଟ ହୁଅନ୍ତି। କାହିଁକି ନା ନାସ୍ତିକ ଦୃଷ୍ଟିକୋଣଟା କୁ ସେମାନେ ଭାବନ୍ତି ଏଇଟା ହେଲା ସାଇଣ୍ଟିଫିକ। କାହିଁକି ସେମାନେ ଏମିତି ଜିନିଷ ସେଇଠି ଅଛି ଯୋଉଟା କି ସାଧାରଣ ଲୋକ ବୁଝିପାରିବ, ଅତି ସରଳ ଜିନିଷ ଅଛି ବୁଝିପାରିବ, କିନ୍ତୁ ଆଧ୍ୟାତ୍ମିକ ଜିନିଷ ଯୋଉଟା ତା ପାଇଁ ଇଣ୍ଟେଲିଜେନ୍ସ ଦରକାର। ବୁଦ୍ଧଦେବ ଆସିଥିଲେ, ନାସ୍ତିକବାଦ ପ୍ରଚାର କରିଥିଲେ, ବୁଦ୍ଧିଜିମ୍। ବୁଦ୍ଧଦେବ କଣ କହିଥିଲେ? ଶାସ୍ତ୍ରକୁ ମାନ ନାହିଁ, ଭଗବାନ ବୋଲି କେହି ନାହାନ୍ତି। ଯଦି ବା ବୁଦ୍ଧଦେବ ନିଜେ ହେଲେ ଭଗବାନ, ସେ କିନ୍ତୁ ଲୋକମାନଙ୍କୁ କହିଥିଲେ ଭଗବାନ ବୋଲି କେହି ନାହାନ୍ତି, ଶାସ୍ତ୍ରକୁ ମାନ ନାହିଁ, ମୁଁ ଯାହା କହୁଛି ସେଇଆ କର। କଣ ପାଇଁ କହିଥିଲେ? ଭଗବାନ ତ କହୁଛନ୍ତି ଶାସ୍ତ୍ର ହେଲା ସବୁ କିଛି, ସେ ଶାସ୍ତ୍ର ବୁଝି ନାହିଁ ସେ ମତେ ବୁଝିପାରିବ ନାହିଁ। ତ ବୁଦ୍ଧଦେବ ହିସାବରେ ସେ ଆସି କଣ ପାଇଁ କହୁଛନ୍ତି ଶାସ୍ତ୍ରକୁ ମାନ ନାହିଁ, ମତେ ଭଗବାନ ବୋଲି କେହି ନାହାନ୍ତି? କାହିଁକି ନା ସେ ସମୟରେ ଲୋକମାନଙ୍କର ଜ୍ଞାନ ସେତିକି ଥିଲା। ଯଦି ଆମର ଜ୍ଞାନ କମ ଅଛି, ଆମେ ତାକୁ ବହୁତ ହାୟର ଜିନିଷ ଜଣେଇବ, ସେମାନେ କିଛି ବୁଝିପାରିବେ ନାହିଁ। ଭଗବାନ ଆମର ପରମ ପିତା, ସେ ଜାଣିଛନ୍ତି ଆମର ଇଣ୍ଟେଲିଜେନ୍ସ କେତେ। ତ ଯୋଉ ହିସାବରେ ଆମର ଜ୍ଞାନ, ଭଗବାନ ଆମକୁ ସେଇ ହିସାବର ନୀତି ନିୟମ ଦିଅନ୍ତି। ତ ସେଇ ହିସାବରେ ବିଭିନ୍ନ ଧର୍ମ ସୃଷ୍ଟି ହେଇଛି। ଆଉ ବିଭିନ୍ନ ଧର୍ମ ସୃଷ୍ଟି ହେଇଛି ଏଇ କଳି ଯୁଗରେ। ଆଗରୁ କେବଳ ଗୋଟେ ଧର୍ମ ଥିଲା, ସନାତନ ଧର୍ମ। କିନ୍ତୁ କଳି ଯୁଗରେ ଲୋକମାନଙ୍କର ଜ୍ଞାନ ବିଭିନ୍ନ ପ୍ରକାର ହେଇଗଲା। କିଛି ଲୋକ ଏଇଟା ବୁଝିପାରିଲେ, କିଛି ସେଇଟା ବୁଝିପାରିଲେନି, ତ ବିଚକ୍ଷଣ ସବୁ ବୁଦ୍ଧି ହେଇଗଲା। ତ ସେଇମାନଙ୍କୁ ଟ୍ୟାକେଲ କରିବା ପାଇଁ ବିଭିନ୍ନ ପ୍ରକାର ଧର୍ମକୁ ଆଣିବାକୁ ପଡିଲା। କାହିଁକି ନା ସେମାନେ ମୂଳ ଧର୍ମ ଯୋଉ ସନାତନ ଧର୍ମକୁ ଆଉ ବୁଝିପାରିଲେ ନାହିଁ। କାହିଁକି ବୁଝିପାରିଲେ ନାହିଁ? ଯେହେତୁ ସେମାନେ ବିଭିନ୍ନ ପ୍ରକାର ପାପ କର୍ମ କଲେ, ଇନ୍ଦ୍ରିୟ ତୃପ୍ତି କଲେ। ଆଉ ଭଗବାନ କହୁଛନ୍ତି ପାପ କର୍ମ କରିବା ଲୋକ, ଇନ୍ଦ୍ରିୟ ତୃପ୍ତି କରିବା ଲୋକ ଭଗବାନଙ୍କୁ ବୁଝିବା ବହୁତ ଡିଫିକଲ୍ଟ। ତ ଭଗବାନ କହୁଛନ୍ତି ଏଇ ଭ୍ରାନ୍ତ, ସେମାନେ ହେଲେ ଭ୍ରାନ୍ତ, ପଥଭ୍ରଷ୍ଟ ହେଇଯାଇଛନ୍ତି। ମୁକ୍ତି ପାଇଁ ସେମାନଙ୍କର ଆଶା, ଫଳପ୍ରଦ କାର୍ଯ୍ୟକଳାପ, ଜ୍ଞାନ, ସଂସ୍କୃତି ସବୁ ପରାସ୍ତ ହୁଏ। ସେମାନେ କେବେ ମୁକ୍ତି ପାଇପାରନ୍ତି ନାହିଁ ଯେତେ ପର୍ଯ୍ୟନ୍ତ ସେମାନେ ଅରିଜିନାଲ ଟ୍ରାକ୍ କୁ ନ ଫେରିଛନ୍ତି। ମହାତ୍ମାନସ୍ତମାଂ ପାର୍ଥ ଦୈବୀ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟ ମନସ ଜ୍ଞାତ୍ୱା ଭୂତାଦିମାପ୍ୟୟମ୍। ହେ ପୁତ୍ର, ଯେଉଁମାନେ ଭ୍ରାନ୍ତ ନୁହନ୍ତି ସେମାନେ ମହାନ ଆତ୍ମା ମାନେ, ଈଶ୍ୱରୀୟ ସ୍ୱଶରୀର ପ୍ରକୃତିର ସୁରକ୍ଷା ଅଧୀନରେ ଅଛନ୍ତି। ସେମାନେ ଭକ୍ତି ସେବାରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, କାରଣ ସେମାନେ ମତେ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣନ୍ତି, ମୂଳ ଅବିସ୍ମରଣୀୟ। ଭଗବାନ କହନ୍ତି କୋଉମାନେ ଭ୍ରାନ୍ତ ନୁହେଁ, ମହାନ ଆତ୍ମା ମାନେ, ଯେଉଁମାନଙ୍କର ସବୁ କିଛି ପାପ ନଷ୍ଟ ହୋଇଯାଇଛି, ସେମାନେ ମତେ ବୁଝିପାରନ୍ତି। ଆଉ ସେମାନେ ଯେହେତୁ ମତେ ବୁଝିପାରନ୍ତି, ସେମାନେ ଜାଣିଛନ୍ତି ମୋ ବିନା ଦୁନିଆରେ ଆଉ କୌଣସି ରାସ୍ତା ନାହିଁ। ତ ସେମାନେ କଣ କରନ୍ତି ନା, ଏଇଟା ହିଁ ଗୋଟେ ରାସ୍ତା। ଆଜି ଆମେ ବିଭିନ୍ନ ରାସ୍ତାରେ ଯାଉଛୁ, କିନ୍ତୁ ଅଲ୍ଟିମେଟଲି ଆମକୁ ଏ ଭକ୍ତି ମାର୍ଗକୁ ଫେରିବାକୁ ପଡିବ। ଆମ ଅରିଜିନାଲ ଘରକୁ ଆସିବାକୁ ହେଲେ ଏଇ ମାର୍ଗକୁ ଫେରିବାକୁ ପଡିବ, ଆ ବିନା ଆଉ କୌଣସି ରାସ୍ତା ନାହିଁ। ତ ଯିଏ ଇଣ୍ଟେଲିଜେଣ୍ଟ ସେ ଏ ଜିନିଷ ଜଲ୍ଦି ଜାଣିଯାଏ, ଯିଏ ମୂର୍ଖ ଏ ଜିନିଷ ଡେରିରେ ଜାଣେ। କିଛି ଲୋକ ଅଛନ୍ତି ମହାତ୍ମା ମାନେ, ପିଲା ବୟସରୁ ସେମାନେ ଧର୍ମ କାର୍ଯ୍ୟ କରିଥାନ୍ତି। କାହିଁକି? କିଛି ଲୋକ ଅଛନ୍ତି ମହାତ୍ମା ମାନେ 15-20 ବର୍ଷ ବୟସରୁ ସେ ଘର ଛାଡି ସନ୍ନ୍ୟାସୀ ହେଇଯାଇଛନ୍ତି। ତା ମାନେ କଣ? ସେମାନେ ବହୁତ ଜ୍ଞାନୀ। ସେମାନେ ଜାଣିଛନ୍ତି ଦୁନିଆରେ ପ୍ରବେଶ କରିବା ମାତ୍ରେ ଆମେ ମାୟା ଅଣ୍ଡରରେ ପଡିବୁ, ଆଉ ଏଇଟା ଆମର ଅରିଜିନାଲ ରାସ୍ତା ନୁହେଁ, ଆମକୁ ଘରକୁ ଫେରିବାକୁ ପଡିବ। ତ ଏ ଜ୍ଞାନ ତାଙ୍କ ପାଖରେ ଅଛି। କାହିଁକି ନା ଆଗ ଜନ୍ମ ମାନଙ୍କରେ ସେ ବହୁତ କିଛି ପୁଣ୍ୟ କର୍ମ କରିଛନ୍ତି, ତାଙ୍କର ପାପ ନଷ୍ଟ ହେଇଯାଇଛି, ତେଣୁ ସେମାନେ ବୁଝିପାରୁଛନ୍ତି। ଆଉ କମ ବୁଦ୍ଧି ସମ୍ପନ୍ନ ଲୋକ ଧୀରେ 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 ବୟସ ହେଲେ ଧୀରେ ଧୀରେ ବୁଝିପାରିବେ। ଆଉ ଯିଏ ମୂଢ ସେ ମୃତ୍ୟୁ ସମୟରେ ବି ବୁଝିପାରିବ ନାହିଁ ମତେ କଣ କରିବା ଉଚିତ, ସେ କେବଳ ଇନ୍ଦ୍ରିୟ ତୃପ୍ତି ପଛରେ ପଡିଥିବ। ତ କୃଷ୍ଣ କହୁଛନ୍ତି ଯେଉଁମାନେ ଭ୍ରାନ୍ତ ନୁହନ୍ତି, କନଫ୍ୟୁଜ ନୁହନ୍ତି, ଯେଉଁମାନଙ୍କର ପାପ ନଷ୍ଟ ହେଇଯାଇଥାଏ, ସେମାନେ ବହୁତ ସୁନ୍ଦର ଭାବେ ମତେ ବୁଝିପାରନ୍ତି ଆଉ ମୋର ଭକ୍ତି ସେବାରେ ନିୟୋଜିତ ହୁଅନ୍ତି। ସତତ କୀର୍ତ୍ତୟନ୍તો ମାಂ ଯତନ୍ତସ୍ତ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ସତତ କୀର୍ତ୍ତୟନ୍તો ମାଂ, ତେଣୁ କୃଷ୍ଣ ଏଇଠି ରାସ୍ତା ବତାଉଛନ୍ତି, ଇନଷ୍ଟ୍ରକ୍ସନ। ନବମ ଅଧ୍ୟାୟ ଆଉ ଅଷ୍ଟାଦଶ ଅଧ୍ୟାୟ, ଲାଷ୍ଟ ଅଧ୍ୟାୟ, ଭଗବାନ କେତୋଟି ଇନଷ୍ଟ୍ରକ୍ସନ ଦେଇଛନ୍ତି ଆମକୁ କେମିତି ଆମେ ଆମର ପାପକୁ ନଷ୍ଟ କରି ମୁକ୍ତି ପାଇବୁ, ଭଗବାନଙ୍କୁ ବୁଝିପାରିବୁ। ଅଧିକାଂଶ ଲୋକ ନାସ୍ତିକ ମନୋବୃତ୍ତିରେ ଅଛନ୍ତି, ସେମାନେ ଭଗବାନଙ୍କୁ କେବେ ବି ବୁଝିପାରନ୍ତି, କିନ୍ତୁ ସେମାନେ ବୁଝିବାକୁ ଚେଷ୍ଟା କରିବା ଉଚିତ। ମୁଁ ଯେମିତି ପ୍ରଥମ ଦିନ କହିଛି, ଦୁଇ ପ୍ରକାର ନାସ୍ତିକ ଅଛନ୍ତି। ଗୋଟେ ନାସ୍ତିକ ହେଲା ମାନେ ନାସ୍ତିକ କିନ୍ତୁ ଇଣ୍ଟେଲିଜେଣ୍ଟ, ମାନେ କହନ୍ତି ଭଗବାନ ନାହାନ୍ତି, ମୁଁ ତ ବିଶ୍ୱାସ କରୁନି, କିନ୍ତୁ କିଛି ଲୋକ ତ ଭଗବାନଙ୍କୁ ମାନୁଛନ୍ତି ଆଉ ସେମାନେ ଜ୍ଞାନୀ, ବହୁତ ବଡ ବଡ ଲୋକ। ଯେମିତି ଇସ୍କନରେ ସେ ଆଇଏଏସ୍ ଅଫିସର ଅଛନ୍ତି, କିଛି ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, କିଛି ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଭଗବାନଙ୍କ ସେବା କରୁଛନ୍ତି। ତ ଆପଣ କହିପାରିବେ ନାହିଁ ଜଣେ ଟିଚର କହିବେ ଯେ ମୁଁ ସବୁ କିଛି ଜାଣିଛି। ଆଇକ୍ୟୁ ହିସାବରେ ଦେଖିବାକୁ ଗଲେ ସେମାନଙ୍କ ଆଇକ୍ୟୁ ତ ବହୁତ ଅଧିକା। ଗୋଟେ ସାଇଣ୍ଟିଷ୍ଟର ଆଇକ୍ୟୁ 140, ଜଣେ ଟିଚରଙ୍କର ଆଇକ୍ୟୁ 110। ସେ ଯଦି କହିବା ମୁଁ ସବୁ କିଛି ଜାଣିଛି, ସେ ଜାଣିନାହାନ୍ତି, ଏଇଟା କେବେ ବି ଆକ୍ସେପ୍ଟେବଲ ନୁହଁ, ଗ୍ରହଣୀୟ ନୁହଁ। 130, 140 ଆଇକ୍ୟୁ ସାଇଣ୍ଟିଫିକାଲି ଆମେ ଯଦି ଡିସ୍କସ୍ କରୁ, ତାହେଲେ ଏତିକି ଆଇକ୍ୟୁ ଥିବା ମଣିଷ ଯଦି କହୁଛି ଭଗବାନ ଅଛନ୍ତି, ତାହେଲେ ଡେଫିନେଟଲି ତା ପଛରେ କିଛି ରହସ୍ୟ ଅଛି। ଆଉ ଆମର ଆଇକ୍ୟୁ ବହୁତ କମ ଥାଏ, ଆମେ କହିବୁ ମୁଁ ବୁଝିପାରୁନି ତେଣୁ ଭଗବାନ ନାହାନ୍ତି, not acceptable, ଏଇଟା କେବେ ବି ଗ୍ରହଣ ଯୋଗ୍ୟ ନୁହଁ। ତ ଭଗବାନ କହୁଛନ୍ତି କେମିତି ୱେରେ, କାହିଁକି ଆମେ ବୁଝିପାରୁନାହୁଁ, କିଛି ଲୋକ ବୁଝିପାରୁନାହାନ୍ତି, କାହିଁକି ନା ସେମାନଙ୍କର ପାପର ନଷ୍ଟ ହେଇନାହିଁ, ବହୁତ କିଛି ପାପ ସେମାନଙ୍କ ଶରୀରରେ ଅଛି। ସେ ପାପକୁ ନଷ୍ଟ କରିବାର ରାସ୍ତା ଭଗବାନ ବତାଉଛନ୍ତି। ସତତ କୀର୍ତ୍ତୟନ୍ତ ମା, ସର୍ବଦା ମୋର ଜପ କର, ମୋ ନିଷ୍ଠାର ସହିତ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏଇ ମହାନ ଆତ୍ମା ମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି। ତ ଭଗବାନଙ୍କ ନିକଟରେ ସମର୍ପଣ ହବା, ପୂଜା କରିବା, ଜପ କରିବା, ଏଇଟା ଗୋଟେ ସାଧାରଣ ଜିନିଷ ନୁହଁ। ଯେତେ ପର୍ଯ୍ୟନ୍ତ ଆମ ପାଖରେ ବହୁତ କିଛି ପାପ ଅଛି, ସେ ଜିନିଷ ଆମେ ଗ୍ରହଣ ହିଁ କରିପାରିବୁ ନାହିଁ। ଯେମିତି ଆମେ ଚାଣ୍ଟିଂ କରିବାକୁ କହୁଛୁ, ଏଇଟା ଆକ୍ସେପ୍ଟେଡ ଯେ ବହୁତ ଲୋକ ଏ ଜିନିଷ କରିପାରିବେ ନାହିଁ। କାହିଁକି? ଆର କରିବା ପାଇଁ ମନରେ ଶୁଦ୍ଧତା ଦରକାର। ଏଇଟା ଡାଇରେକ୍ଟଲି ଆମେ ଭଗବାନଙ୍କ ନାମ ନଉଛୁ, ତେଣୁ ଯଦି ଆମ ମନରେ ଶୁଦ୍ଧତା ନାହିଁ, ତାକୁ କରିବା ବହୁତ କଷ୍ଟ। କିନ୍ତୁ ଆମକୁ ଚେଷ୍ଟା କରିବାକୁ ପଡିବ, ସମସ୍ତଙ୍କୁ କହିବାକୁ ପଡିବ ତୁମେ କର କର। ଯଦି ଆମ ମନରେ ନାହିଁ ଶୁଦ୍ଧତା, ତଥାପି ଆକୁ ଜବରଦସ୍ତି ପୁରେଇକି ଶୁଦ୍ଧତା ଆଣିବାକୁ ପଡିବ। ତ କୃଷ୍ଣ ଆଉ ଚୈତନ୍ୟ ମହାପ୍ରଭୁଙ୍କ ଭିତରେ ଏଇଟା ଥିଲା ଡିଫରେନ୍ସ। କୃଷ୍ଣ ଭଗବତ ଗୀତାରେ କହିଛନ୍ତି, first you purify then come to me. Krishna କହୁଛନ୍ତି ଆଗେ ପ୍ୟୁରିଫାଏ ହୁଅ, ଏଇଆ କର, ସେଇଆ କର, ସେଇଆ କର, ତାପରେ ମୋ ପାଖକୁ ତୁମେ ଆସିବ। କିନ୍ତୁ ତାପରେ କୃଷ୍ଣ ଦେଖିଲେ ଚୈତନ୍ୟ ମହାପ୍ରଭୁ ନିଜେ କୃଷ୍ଣ, ଦେଖିଲେ ଏଇଟା ପସିବଲ ନୁହଁ। କଳିଯୁଗର ଲୋକମାନେ ଏତେ ଛୋଟ ଧରଣର ଲୋକ, ତାଙ୍କର ବୁଦ୍ଧି ଏତେ କମ, ସେମାନେ ଏତେ ଇନ୍ଦ୍ରିୟ ତୃପ୍ତିରେ ମଜିଛନ୍ତି, ପ୍ୟୁରିଫାଏ ହେବା ତ ବହୁତ ଦୂରର କଥା, ମୋ ପାଖକୁ ଆସିବା ପସିବଲ ନୁହଁ ତାଙ୍କ ପାଇଁ। ତାପରେ ସେ ଆସିଲେ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ। ତାପରେ ସେ କଣ କଲେ, ଟିକେ ତାଙ୍କ ପ୍ଲାନ୍ ଟାକୁ ଚେଞ୍ଜ କରିଦେଲେ। ସେ କହିଲେ କଣ, ପ୍ରଥମେ ତୁମେ ପଶି ଆସ ଭିତରକୁ, ମୋ ପାଖରେ ବହୁତ ପାପ ଅଛି ମୁଁ ଜାଣିଛି, ଏ ପାପ ଦ୍ୱାରା ତୁମେ ମତେ ବୁଝିପାରିବ ନାହିଁ, ତଥାପି ମୁଁ କହୁଛି ତୁମେ ପଶି ଆସ। ପଶି ଆସିଲା ପରେ ପ୍ରାକ୍ଟିସ କର, ଧୀରେ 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 କରିକି ତୁମେ ପ୍ୟୁରିଫାଏ ହୁଅ। ତ ଏଇଟା ଟିକେ ସେ ପ୍ଲାନ୍ ର ଚେଞ୍ଜ କରିଦେଲେ, କାହିଁକି ନା କଳିଯୁଗ ଲୋକଙ୍କର ବୁଦ୍ଧିକୁ ସେ ଦେଖିକି। ତ ସେଇ ହିସାବରେ ଭଗବାନଙ୍କୁ ବୁଝିବାକୁ ହେଲେ ନିଷ୍ଠାର ସହିତ ପାପକୁ ନଷ୍ଟ କରିବାକୁ ପଡିବ। ଆଉ ପାପକୁ ନଷ୍ଟ କରିବାର ରାସ୍ତା ହେଲା ଏସବୁ। ଭଗବାନଙ୍କୁ ଭକ୍ତି କରିବାକୁ ପଡିବ, ଭଗବାନଙ୍କର କୀର୍ତ୍ତନ କରିବାକୁ ପଡିବ, ଜପ କରିବାକୁ ପଡିବ, ତାଙ୍କୁ ପ୍ରଣାମ କରିବାକୁ ପଡିବ। ପିତାହମ୍ ଅସ୍ୟ ଜଗतो ମାତା ଧାତା ପିତାମହ ବେଦ୍ୟଂ ପବିତ୍ରମ ଓଙ୍କାରಂ ଋକ୍ସାମ ଯଜୁରେବ ଚ। ଯେଉଁ ଲୋକମାନେ ଶାସ୍ତ୍ରକୁ ମାନନ୍ତି ନାହିଁ, କହନ୍ତି ଶାସ୍ତ୍ର ସାଧାରଣ ମଣିଷ ଲେଖା ହେଇଛି, ସେମାନେ ମୂର୍ଖ। କାହିଁକି ନା ଶାସ୍ତ୍ରକୁ କୌଣସି ସାଧାରଣ ମଣିଷ ଲେଖିନାହାନ୍ତି, ଶାସ୍ତ୍ରକୁ ଲେଖିଛନ୍ତି ବ୍ୟାସଦେବ। ବେଦଠୁ ଆରମ୍ଭ କରି ଯେତେ ପୁରାଣ ସବୁ କିଛି ବ୍ୟାସଦେବ ଲେଖିଛନ୍ତି। ଆଉ ବ୍ୟାସଦେବ ସାଧାରଣ ମଣିଷ ନୁହନ୍ତି। ଆମେ ଯୋଉ ଭଗବାନଙ୍କର ଅବତାର କହୁଛୁ, କୃଷ୍ଣଙ୍କର 6 ଟାଇପର ଅବତାର, ତା ଭିତରୁ ଗୋଟେ ଅବତାର ନାମ ହେଲା ଶାକ୍ତ୍ୟବେଶ ଅବତାର। ଆଉ ସେ ଶାକ୍ତ୍ୟବେଶ ଅବତାର ଭିତରେ ଆସନ୍ତି ବ୍ୟାସଦେବ। ତ ଭଗବାନ ଯେତେବେଳେ ଅର୍ଜୁନକୁ, କୃଷ୍ଣ ଅର୍ଜୁନକୁ ଭଗବତ ଗୀତା କହିଥିଲେ, ସେ ତ ବ୍ୟାସଦେବ ନଥିଲେ, ସେ କେମିତି ଭଗବତ ଗୀତା ଲେଖିଦେଲେ? ମୂର୍ଖ ମାନଙ୍କର କ୍ୱେଶ୍ଚେନ୍। ତ ଭଗବତ ଗୀତା ଲେଖିଲେ କେମିତି ସେ? ବ୍ୟାସଦେବ ତ ସେଠି ନଥିଲେ। ତାର ଆନ୍ସର ହଉଛି ବ୍ୟାସଦେବ ନିଜେ ହେଲେ କୃଷ୍ଣ, କୃଷ୍ଣଙ୍କର ଅବତାର। ସେ ଯୋଉ ଜିନିଷ କୃଷ୍ଣ କହିଛନ୍ତି ସେ ଜିନିଷ ବ୍ୟାସଦେବ ଅତି ସୁନ୍ଦର ଭାବରେ ଜାଣିଛନ୍ତି। ତେଣୁ ଶାସ୍ତ୍ରକୁ ମାନିବାକୁ ପଡିବ। ସେ ଜିନିଷ କୃଷ୍ଣ ଏଇଠି ମଧ୍ୟ କହିଛନ୍ତି, ମୁଁ ହେଲି ବେଦ, ଋକ୍ ସାମ ଯଜୁର୍ବେଦ ହେଲି ମୁଁ ନିଜେ, ଭଗବାନ କହୁଛନ୍ତି। ଆଉ ମୁଁ ହେଲି ପିତା ହମ ଅସ୍ୟ ଜଗତ ମାତା ଧାତା ପିତାମହ, ସବୁ କିଛି ମୁଁ। ମୁଁ ହେଲି ପିତା, ମୁଁ ହେଲି ମାତା, ମୁଁ ହେଲି ଧାରଣକର୍ତ୍ତା, ମୁଁ ହେଲି ପିତାମହ, ସବୁ କିଛି ମୁଁ ଏ ଜଗତର। ତ ଅଲ୍ଟିମେଟଲି କୃଷ୍ଣ କହୁଛନ୍ତି ଅହମ୍ ସର୍ବସ୍ୟ ପ୍ରଭବଃ ମତଃ ସର୍ବଂ ପ୍ରବର୍ତ୍ତତେ, ସବୁ କିଛି ମୋଠୁ ଅରିଜିନ ହେଇଛି, ସବୁ ଶାସ୍ତ୍ର ମଧ୍ୟ ମୋଠୁ ଅରିଜିନ ହେଇଛି, ଋକ୍ ସାମ ଯଜୁର୍ବେଦ ମଧ୍ୟ ମୋଠୁ ଅରିଜିନ ହେଇଛି। ତେଣୁ ଆମେ କେବେ ବି ଭାବିବା କଥା ନୁହଁ ଶାସ୍ତ୍ରକୁ ଯିଏ ସେ ଲେଖି ଦେଇଛନ୍ତି। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧନଂ ବୀଜମପ୍ୟୟମ୍। ମୋ ଲକ୍ଷ୍ୟ ରକ୍ଷକ ଗୁରୁ ସାକ୍ଷୀ ବାସସ୍ଥାନ ଆଶ୍ରୟ ସବୁଠୁ ପ୍ରିୟ ବନ୍ଧୁ। ମୁଁ ସୃଷ୍ଟି ଏବଂ ବିନାଶ ପ୍ରତ୍ୟେକ ଜିନିଷର ଆଧାର, ବିଶ୍ରାମ ସ୍ଥାନ ଓ ଅନନ୍ତ ବୀଜ। ହେ ଅର୍ଜୁନ, ମୁଁ ଉତ୍ତାପ ବର୍ଷା ମରୁଡ଼ିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଏବଂ ମୁଁ ମଧ୍ୟ ମୃତ୍ୟୁର ବ୍ୟକ୍ତିତ୍ୱ, ଉଭୟ ଅଛନ୍ତି, ଅବିଶ୍ୱାସ ମୋ ଭିତରେ ଅଛି। ତ କୃଷ୍ଣ କହୁଛନ୍ତି ଭଲ ଆଉ ଖରାପ ସବୁ କିଛି ମୋଠୁ ସୃଷ୍ଟି ହେଇଛି, ପାପ ପୁଣ୍ୟ ସବୁ କିଛି ମୋଠୁ ସୃଷ୍ଟି ହେଇଛି। କାହିଁକି ସୃଷ୍ଟି ହେଇଛି ନା କିଛି ଲୋକଙ୍କୁ ଜ୍ଞାନ ଦେବା ପାଇଁ, କିଛି ଲୋକ ଦୁନିଆକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି। ତ ଏଇ ଏନ୍ଜୟ କଲେ କଣ ଅସୁବିଧା, ଏ ଜିନିଷ ତାଙ୍କୁ ଜଣେଇବା ପାଇଁ ଫେସିଲିଟିଜ ଦବା ଉଚିତ। ଦେଲେ ସେ ଜାଣିବେ ହଁ ଏଇ ଜିନିଷ କଲେ ଏଇ ଜିନିଷ ହଉଛି। ତ ଧୀରେ ଧୀରେ ସେ ମନ ଚେଞ୍ଜ କରିଦେବେ, ନା ଆମକୁ ଅରିଜିନାଲ ଘରକୁ ଫେରିବାକୁ ପଡିବ। ଯଦି ସେ ଜିନିଷ ତାଙ୍କୁ ଫେସିଲିଟି ନ ଦିଆଯାଏ, ତାହେଲେ ସେମାନେ ଜାଣିନାହାନ୍ତି, ସବୁବେଳେ ସେ ଭାବୁଥିବେ ଏଇଟା ଭଲ, ଏଇଟା ଭଲ, ଏଇଟା ଭଲ, ଯେତେ ପର୍ଯ୍ୟନ୍ତ ତା ଭିତରକୁ ସେ ନ ଯାଇଛନ୍ତି। ତ ସେଇଥିପାଇଁ ଭଗବାନ ସବୁ କିଛି ଫେସିଲିଟିଜ ଦେଇଛନ୍ତି, ଭଲ ଖରାପ ସବୁ କିଛି ସେ ସୃଷ୍ଟି କରିଛନ୍ତି। ଆମ ମନୋବୃତ୍ତି ହିସାବରେ ଆମେ ଯେକୌଣସି ଜିନିଷକୁ ନେଇଥାଉ, କାହିଁକି ନା ଆମେ ଆସିଛୁ ସେଇଥିପାଇଁ। ଅଧିକାଂଶ ଲୋକଙ୍କୁ ଯଦି ଏବେ ପଚରାଯାଏ ଆମେ କଣ ପାଇଁ ପୃଥିବୀକୁ ଆସିଛୁ, ଅଧିକାଂଶ ଲୋକ କହିବେ ଆମେ ଏନ୍ଜୟ କରିବାକୁ ଆସିଛୁ। ହଁ ପୁରା ଠିକ, ଆମେ ଏନ୍ଜୟ କରିବାକୁ ଆସିଛୁ ପୃଥିବୀକୁ। ଆଉ ଦେଖିବୁ ଯେ ଏନ୍ଜୟ କରିବାର ପରିଣାମ କଣ, ଆମେ ଏନ୍ଜୟ କରିବୁ ଆଉ ଏନ୍ଜୟ କରିବାର ପରିଣାମ କଣ ସେଇଟା ଜାଣିବୁ। ସେଥିପାଇଁ ଆକ୍ଚୁଆଲି ଆମେ ପୃଥିବୀକୁ ଆସିଛୁ। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ତ ବେଦ ବିଷୟରେ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଭଗବାନ କିଛି ଜିନିଷ କହିଥିଲେ। ଯେମିତି ତ୍ରୈଗୁଣ୍ୟ ବିଷୟା ବେଦା ନିତ୍ରୈଗୁଣ୍ୟ ଭବାର୍ଜୁନ। ବେଦ ଆମକୁ 3 ଗୁଣ ବିଷୟରେ ଜ୍ଞାନ ଦିଏ, ବହୁତ ଗୁଣ, ସତ୍ୟ ରଜ ତମ ଗୁଣ। କିନ୍ତୁ ଭଗବାନ ଚାହୁଁଛନ୍ତି ଆମକୁ 3 ଗୁଣରୁ ଉର୍ଦ୍ଧ୍ୱକୁ ଯିବାକୁ ପଡିବ, ନିଶ୍ଚୟ ଗୁଣ୍ୟ ଭବାର୍ଜୁନ। ଠିକ ସେମିତି ବେଦ ବିଷୟରେ ଆଉ କିଛି ଜିନିଷ ଏଠି ଲେଖିଛନ୍ତି ଭଗବତ ଗୀତାରେ। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଯେତେବେଳେ ସେମାନେ ଏଇ ସ୍ୱର୍ଗୀୟ ଭାବନା ଉପଭୋଗ କଲେ, ସେତେବେଳେ ପୁନର୍ବାର ଏଇ ମର୍ତ୍ତ୍ୟ ଗ୍ରହକୁ ଫେରି ଆସନ୍ତି। ଏହିପରି ସେମାନେ ଯୋଉମାନେ ବେଦକୁ ଅନୁସରଣ କରନ୍ତି, ସେମାନେ କେବଳ ଅସ୍ଥାୟୀ ସୁଖ ପ୍ରାପ୍ତ ହୁଅନ୍ତି। ତ ବେଦ ଅଧ୍ୟୟନ କରୁଥିବା ମଣିଷ କାହିଁକି ବେଦ ପ୍ରତି ଆକୃଷ୍ଟ ହୁଅନ୍ତି ନା, ସେମାନେ ଭୌତିକ ଜଗତକୁ ଏନ୍ଜୟ କରିବାକୁ ଚାହାନ୍ତି। ତ ବେଦ ଅଧ୍ୟୟନ ମାଧ୍ୟମରେ ଆମେ କଣ କରୁ ନା, ବିଭିନ୍ନ ପ୍ରକାର ନୀତି ନିୟମକୁ ଭଲ ଭାବରେ ପାଳନ କରୁ, ଯାହା ଫଳରେ କି କଣ ହୁଏ, ଆମେ ବହୁତ ପୁଣ୍ୟ କାମ କରୁ। ଆଉ ପୁଣ୍ୟ କାମ ଫଳରେ ଆମେ କେବଳ ସ୍ୱର୍ଗ ଲୋକକୁ ଯାଇପାରୁ। ହାୟର ଲୋକ ଯୋଉ ପଢିଥିଲୁ କାଲି ଗୋଲକା ଚାର୍ଟରେ 14ଟି ଲୋକ ଅଛି, ଆମ ପୃଥିବୀ ଲୋକ ଉପରେ ଆହୁରି 7ଟି ଲୋକ ଅଛି। ଆମେ ପୁଣ୍ୟ କର୍ମ କଲେ ଏଇ ଉପର ଗ୍ରହକୁ ଯିବୁ, ସ୍ୱର୍ଗ ଲୋକକୁ ଯିବୁ, ସେଠି ଯାଇକି ଏନ୍ଜୟ କରିବୁ। ଯେତେବେଳେ ଆମ ପୁଣ୍ୟ କର୍ମ ସରିଯିବ, ଆମେ ଆଉ ଥରେ ଆସିକି ପୃଥିବୀରେ ଜନ୍ମ ହବୁ। ତ ଏଇଟା ଆମର ମୁକ୍ତି ନୁହଁ। ସ୍ୱର୍ଗକୁ ଗଲେ କେତେବେଳେ ଆମେ ମୁକ୍ତି ପାଇବୁ? ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବୁ। ଆଉ ବ୍ରହ୍ମ ଲୋକଠୁ ପାତାଳ ଲୋକ ପର୍ଯ୍ୟନ୍ତ ସବୁ କିଛି ଭୌତିକ ଜଗତରେ। ତ ବେଦ ଯୋଉମାନେ ପଢନ୍ତି, ସେମାନଙ୍କର ଜ୍ଞାନ ନଥାଏ ଯେ ବେଦ ପଢିବା ଦ୍ଵାରା ଆମର ଲାଭ କଣ ହୁଏ ନା, ଆମର କେବଳ ଏଇଆ ଲାଭ ହୁଏ, ଆମେ ସ୍ୱର୍ଗ ଲୋକରେ ଯାଇ କିଛି ଦିନ ଏନ୍ଜୟ କରୁ। ପୁଣି ସେ ଯେତେବେଳେ ପୁଣ୍ୟ ସରିଯିବ, ପୁଣି ଆସି ଆମେ ପୃଥିବୀରେ ଜନ୍ମ ହବୁ। ତ ଅଲ୍ଟିମେଟଲି ଭଗବତ ଗୀତା, ଶ୍ରୀମଦ ଭଗବତମ ଆମକୁ କଣ ଜ୍ଞାନ ଦଉଛି? ସେ ଏଇ ଭୌତିକ ଜଗତରେ ରହି ଏନ୍ଜୟ କରିବା ଆମର ଲକ୍ଷ୍ୟ ନୁହଁ। ଆମର ଅଲ୍ଟିମେଟ ଲକ୍ଷ୍ୟ ହେଲା ଆମେ କେମିତି ଭୌତିକ ଜଗତ ଛାଡି ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବୁ, ଯୋଉଟା କି ଆମର ଅରିଜିନାଲ ଘର। ଯେତେ ପର୍ଯ୍ୟନ୍ତ ଆମେ ଏଇ ଭୌତିକ ଜଗତରେ ଥିବୁ, ଯେତେ ଭଲ କାମ କଲେ ବି ଆମେ କଷ୍ଟ ପାଇବୁ। ଯେମିତି କିଛି ଲୋକ କହନ୍ତି, ଆମେ ତ ବହୁତ ଭଲ କାମ କରୁଛୁ, ପୁଣ୍ୟ କରୁଛୁ, ଧର୍ମ କରୁଛୁ, ଦାନ କରୁଛୁ, ଆମେ କଷ୍ଟ କାହିଁକି ପାଉଛୁ? କାହିଁକି ନା ଭଗବାନ ଏ ଦୁନିଆକୁ ତିଆରି କରିଛନ୍ତି ଦୁଃଖାଲୟମ୍ ଅଶାଶ୍ୱତମ୍। ଏଠି ଦୁଃଖ ତ ନର୍ମାଲ ଜିନିଷ, ଏଥିରେ ଅସୁବିଧା କଣ ରହିଲା? ଏଇଟା ଯୋଉଟା ତୁମେ ପାଉଛ, ଏଇଟା ଏଠି ନର୍ମାଲ। ଏଠି ଜଣେ ଯଦି ଦୁଃଖ ପାଉଛି, this is normal. କିନ୍ତୁ ଏଇଠି ଜଣେ ଖୁସିରେ ଅଛି ଯଦି, ସେଇଟା ନର୍ମାଲ ନୁହଁ। ଡେଫିନେଟଲି ସେ ପରେ ବହୁତ ଅସୁବିଧାରେ ପଡିବ। ତ ସେଥିପାଇଁ ବିବେକାନନ୍ଦ ଗୋଟେ ଜିନିଷ କହିଥିଲେ, ବହୁତ ସୁନ୍ଦର ଜିନିଷ, ଯେ ଆମ ଲାଇଫ ଯଦି ବହୁତ ସ୍ମୁଥଲି ଯାଉଛି, କୌଣସି ପ୍ରୋବ୍ଲେମ ନାହିଁ ଆମ ଲାଇଫରେ, ତାହେଲେ most likely we are in wrong path. ଆମେ ମୋଷ୍ଟ ଲାଇକଲି ଭୁଲ ରାସ୍ତାରେ ଯାଉଛୁ, ଦୁର୍ନୀତି ମାର୍ଗ ଆପଣେଇଛୁ। ଆଉ ଯଦି ଆମ ଲାଇଫରେ ବହୁତ କିଛି କଷ୍ଟ ଅଛି, ପଦମ ପଦମ ୟଦ ବିପଦମ, ଯୋଉଟା କି ଭଗବାନ ଶାସ୍ତ୍ର ଲେଖିଛନ୍ତି, ବିବେକାନନ୍ଦ କହିଛନ୍ତି, ଯଦି ଆମ ଲାଇଫରେ ବହୁତ କଷ୍ଟ, ଦୁଃଖପୂର୍ଣ୍ଣ ବିଭିନ୍ନ ପ୍ରୋବ୍ଲେମ ଆସୁଛି, ତାହେଲେ ଆମେ ଠିକ ରାସ୍ତାରେ ଅଛୁ। ତ ଏଇଟା ଆମର ମାନଦଣ୍ଡ ଯେ ଆମେ ଠିକ କାର୍ଯ୍ୟ କରୁଛୁ କି ଭୁଲ କାର୍ଯ୍ୟ କରୁଛୁ। ଏଇଟା ଶାସ୍ତ୍ରରେ ମଧ୍ୟ ଭଗବାନ ଲେଖିଛନ୍ତି, ଏ ଦୁନିଆକୁ ଯୋଉ ମୁଁ ତିଆରି କରିଛି, ଅନିତ୍ୟମ ଅସୁଖମ ଦୁଃଖାଲୟମ ଅଶାଶ୍ୱତମ ହିସାବରେ ତିଆରି କରିଛି। ତ ଏଠି ଦୁଃଖ ହେଲା ନର୍ମାଲ, ଖୁସି ହେଲା ଏବନର୍ମାଲ। ଯେତେବେଳେ ଖୁସି ଆସୁଛି, ସେତେବେଳେ ଡେଫିନେଟଲି ଆମକୁ ଭାବିବାକୁ ପଡିବ, ଏ ଖୁସି ଯୋଉ ଆସୁଛି, ତାପରେ ଦୁଃଖ ଯୋଉ ଆସିବ, କୋଉ ଟାଇପ ର ଦୁଃଖ ଆସିବ, ଆମେ ତା ପାଇଁ ପ୍ରିପେୟାର ହବା ଉଚିତ। କିନ୍ତୁ ମୂର୍ଖମାନେ କଣ କରନ୍ତି? ଯେତେବେଳେ ଖୁସି ଆସିବ ମାନେ ପାର୍ଟି ମନାନ୍ତି, ଦୁଃଖ ଆସିବ ଭାଙ୍ଗି ପଡନ୍ତି। ତ ଏଇଟା ହେଲା ଏବନର୍ମାଲ। ତ ଯେମିତି ଗୋଟେ ମାଛକୁ ପାଣିରୁ ବାହାର କରି ଯେତେବେଳେ ଆଡ଼ିରେ ରଖି ଦିଆଯାଏ ମାଟିରେ, ପ୍ରଥମେ ପ୍ରଥମେ ତାକୁ କମ୍ଫର୍ଟେବଲ ଲାଗେ, ହଁ ଠିକ ଅଛି, ଚଳିବ। ଯେତେ ଯେତେ ସମୟ ପଳେଇଯାଏ, ମାଛକୁ କଷ୍ଟ ହବା ଆରମ୍ଭ କରେ, ଅଧିକା କଷ୍ଟ, ଅଧିକା କଷ୍ଟ, ଅଧିକା କଷ୍ଟ। ତାପରେ ଗୋଟେ ସମୟ ଆସେ, ସେ ଆଉ ବଞ୍ଚି ପାରେନି, ସେ ମରିଯାଏ। ତ ଠିକ ସେମିତି ଆମେ ଯେତେ ଦିନ ଆମର ଅରିଜିନାଲ ଘରେ ଛାଡିକି ବାହାରେ ରହିବୁ, ଯେତେ ଯେତେ ସମୟ ଯିବ, ସେତେ ସେତେ ଆମର କଷ୍ଟ ବଢିବ। ନା ପୁଣ୍ୟ କର୍ମ, ଧର୍ମ କର୍ମ ଆମକୁ କେହି ରକ୍ଷା କରିପାରିବେ ନାହିଁ। ଯେତେ ସମୟ ଆମେ ଏଠି ରହିବୁ, ସେତେ କଷ୍ଟ ପାଇବୁ। ତ ଅରିଜିନାଲି ଆମକୁ କଣ କରିବାକୁ ପଡିବ? ଆମର କାର୍ଯ୍ୟ ହେଲା ଏଇ ଜାଗା ଛାଡିକି ଆମ ଅରିଜିନାଲ ଜାଗାକୁ, ଅରିଜିନାଲ ଏନଭାଇରନମେଣ୍ଟକୁ ଆମକୁ ଯିବାକୁ ପଡିବ। ମାଛକୁ ଏଇ ଯୋଉ ଖାଲି ଶୁଖିଲା ଜାଗା ଛାଡିକି ପାଣି ଭିତରେ ପ୍ରବେଶ କରିବାକୁ ପଡିବ, ଠିକ ସେମିତି ଆମକୁ ଆଧ୍ୟାତ୍ମିକ ଭୌତିକ ଜଗତ ଛାଡିକି ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ପଡିବ। ସେଇଟା ହିଁ ଅଲ୍ଟିମେଟଲି ଖୁସିର ଆରମ୍ଭ। ଅନନ୍ୟା ଚିନ୍ତୟନ୍તો ମାମ୍ ୟେ ଜନା ପର୍ୟୁପାସତେ, ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। କିନ୍ତୁ ଯେଉଁମାନେ ମତେ ଭକ୍ତି ସହିତ ଉପାସନା କରନ୍ତି, ମୋର ଦିବ୍ୟ ରୂପ ଉପରେ ଧ୍ୟାନ କରନ୍ତି, ସେମାନଙ୍କ ନିକଟରେ ମୁଁ ଯାହା ଅଭାବ ଥାଏ ତାହା ବହନ କରେ, ଯାହା ଅଛି ତାହା ସଂରକ୍ଷଣ କରେ। ତ କିଛି ଲୋକ ଭାବନ୍ତି, ଯଦି କୃଷ୍ଣଙ୍କୁ ପୂଜା କରାଯାଏ, ନାରାୟଣଙ୍କୁ ପୂଜା କରନ୍ତି, ସେମାନେ ଗରିବ ହେଇଯାଆନ୍ତି। କୃଷ୍ଣ ତାକୁ ଖଣ୍ଡନ କରୁଛନ୍ତି। ମତେ ପୂଜା କରୁଥିବା ଲୋକ କେବେ ଗରିବ ହୁଏ ନାହିଁ। ମୁଁ କଣ କରେ? ତା ପାଖରେ ଯାହା ବି ଅଛି ତାକୁ ସଂରକ୍ଷଣ କରେ, ତା ପାଖରେ ଯୋଉ ଜିନିଷ ନାହିଁ ମୁଁ ତାକୁ ଦେଇଦିଏ। ତାହେଲେ ରାକ୍ଷସ ମାନେ କାହିଁକି କୃଷ୍ଣଙ୍କ ପାଖକୁ ଯାଆନ୍ତି ନାହିଁ? କାହିଁକି? ସେମାନେ ଯୋଉ ଜିନିଷ ଚାହାନ୍ତି ସେଇଟା ଅନଅଥରାଇଜ ଜିନିଷ। ସେମାନେ ଚାହାନ୍ତି ପୃଥିବୀକୁ ଏନ୍ଜୟ କରିବା ପାଇଁ ପାୱାର ଚାହାନ୍ତି, ଯୋଉଟା କି କୃଷ୍ଣ ତାଙ୍କୁ କେବେ ବି ଦେବେ ନାହିଁ, ଅନଅଥରାଇଜ। ତେଣୁ ସେମାନେ ତାର ଫଳ ମଧ୍ୟ ପାଆନ୍ତି, କିଛି ଦିନ ଏନ୍ଜୟ କରନ୍ତି, ତାପରେ ଭଗବାନଙ୍କ ହାତରେ ହିଁ ତାଙ୍କର ମୃତ୍ୟୁ ହେଇଥାଏ। କିନ୍ତୁ କୃଷ୍ଣ କଣ କହୁଛନ୍ତି, ଭକ୍ତମାନେ ମତେ ବହୁତ ଜିନିଷ ତ ମାଗନ୍ତି, କିନ୍ତୁ ଯୋଉ ଜିନିଷ ତାଙ୍କର ରିଏଲି ୟୁଜଫୁଲ ସେ ଜିନିଷ ମୁଁ ତାଙ୍କୁ ଦିଏ। ଯୋଉ ଜିନିଷ ତାଙ୍କର ୟୁଜଫୁଲ ନୁହଁ, ଯୋଉ ଜିନିଷ ତାଙ୍କ ପାଇଁ ଡେଞ୍ଜର, ସେ ଜିନିଷ ତାଙ୍କୁ ମୁଁ କେବେ ବି ଦିଏ ନାହିଁ। ତ ତାର ଏକ୍ସାମ୍ପଲ ହେଲା ବହୁତ ବଡ ବଡ ରାଜା ଅଛନ୍ତି, ସେମାନେ ତ କେବେ ଗରିବ ନୁହନ୍ତି। ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ, ତାପରେ ବଳି ମହାରାଜ, ମାନେ ବିରାଟ ବିରାଟ ରାଜା। ଆଉ ଏବେ ଫୋର୍ଡ କମ୍ପାନୀର ମାଲିକ, ସେ କଣ ଗରିବ? ସେ କୃଷ୍ଣଙ୍କର ବହୁତ ବଡ ଭକ୍ତ। ସେମିତି ବହୁତ ବଡ ବଡ ଲୋକ ଅଛନ୍ତି, ବହୁତ ଧନୀ ଲୋକ ଅଛନ୍ତି, ସେମାନେ କୃଷ୍ଣଙ୍କର ଭକ୍ତ, ସେମାନେ କେବେ ଗରିବ ହେଇନାହାନ୍ତି। କିନ୍ତୁ ପ୍ରୋବ୍ଲେମ କାହିଁକି ଲୋକମାନେ କନଫ୍ୟୁଜ କାହିଁକି ନା, କୃଷ୍ଣଙ୍କର ଭକ୍ତ ମାନେ ମାନେ ଭୌତିକ ଜିନିଷ ପ୍ରତି ଏତେ ଆକୃଷ୍ଟ ହୁଅନ୍ତି ନାହିଁ। ସେମାନେ ଚାକଚକ୍ୟ ଜାକ ଜମକରେ ଚଳିବାକୁ ଚାହାନ୍ତି ନାହିଁ। ତାଙ୍କ ଲାଇଫ ବହୁତ ସିମ୍ପଲ କରିକି ଚଳିବାକୁ ଚାହାନ୍ତି, କାହିଁକି ନା ସେମାନେ ବୁଝିଛନ୍ତି ଭୌତିକ ଖୁସିରେ କୌଣସି ଲାଭ ନାହିଁ। ତ ସେମାନେ ସିମ୍ପଲ ଲିଭିଂ ହାଇ ଥିଙ୍କିଂ କରନ୍ତି, ଲାଇଫ ଟା ସିମ୍ପଲ କରିଦିଅନ୍ତି, କିନ୍ତୁ ଥିଙ୍କିଂ ପ୍ରୋସେସ ବହୁତ ହାଇ ଥାଏ। କଣ ଥିଙ୍କିଂ ପ୍ରୋସେସ ନା, କେମିତି ଦୁନିଆର ମଙ୍ଗଳ କରିବେ, କୃଷ୍ଣଙ୍କ ସେବା କରିବେ। କିନ୍ତୁ ସାଧାରଣ ମଣିଷ ଭୌତିକ ଜଗତରେ ହାଇ ଲିଭିଂ ନୋ ଥିଙ୍କିଂ, ମାନେ ମୁଣ୍ଡରେ କିଛି ନଥାଏ ଭାବିବା ପାଇଁ, କେବଳ ସେମାନେ ପଡିଥାନ୍ତି ଇନ୍ଦ୍ରିୟ ତୃପ୍ତି ପଛରେ, କେମିତି ମୁଁ ସୁନ୍ଦର ଭାବେ ବଞ୍ଚିବି ଆଉ ଅନ୍ୟମାନଙ୍କୁ ଦେଖେଇବି ମୁଁ କେତେ ମହାନ। ଏଇଟା ହେଲା ଆଜିକାଲି ଭୌତିକ ଜଗତର ଲୋକମାନଙ୍କର ଆଟିଚ୍ୟୁଡ। येऽपि अन्य देवता भक्ता यजन्ते श्रद्धया निताः तेऽपि मामेव कौन्तेय यजन्त अविधिपूर्वकम्। ଆଉ ଥରେ ଦେବୀ ଦେବତାଙ୍କ ପୂଜା ବିଷୟରେ ଭଗବାନ କହିଛନ୍ତି। ଭଗବତ ଗୀତାରେ ଦେବୀ ଦେବତାଙ୍କ ପୂଜାକୁ ଭଗବାନ ମନା କରିଛନ୍ତି। ଯଦି ବା କୁହାହେଇଛି ଏଠି ଦେବୀ ଦେବତାଙ୍କ ପୂଜା ହେଲା ସାତ୍ବିକ ଲୋକଙ୍କର କାର୍ଯ୍ୟ, ତଥାପି କଳି ଯୁଗରେ ମନା କରାହେଇଛି। କାହିଁକି ନା ଆମେ ଏ ଯୋଉ ପୂଜା କରିବାର ପ୍ରିନ୍ସିପଲ ଆମକୁ ଜଣା ନାହିଁ। ପୂଜା କରିବାର ପ୍ରିନ୍ସିପଲ କଣ ନା, ଏଇଠି ଲେଖୁଛନ୍ତି ଅନ୍ୟ ଦେବତା ମାନେ ଯାହା କିଛି ବଳିଦାନ ଦେଇପାରେ ତାହା ପ୍ରକୃତରେ ମୋ ପାଇଁ ଏକାକୀ ଉଦ୍ଦିଷ୍ଟ, କିନ୍ତୁ ଏହା ବିନା ନିୟମରେ ଅର୍ପଣ କରାଯାଏ। ତ ପ୍ରତ୍ୟେକ ଦେବୀ ଦେବତା ହେଲେ କୃଷ୍ଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ। 33 କୋଟି ଦେବୀ ଦେବତା, ଯୋଉଟାକି ଆମେ ବିଶ୍ୱ ରୂପରେ ଦେଖିବୁ, ବିଭିନ୍ନ ଶାସ୍ତ୍ର ଲେଖା ହେଇଛି ଶ୍ରୀମଦ୍ ଭାଗବତମରେ। ପ୍ରତ୍ୟେକ ଦେବୀ ଦେବତା କୃଷ୍ଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଯେମିତି ସୂର୍ଯ୍ୟଦେବ କୃଷ୍ଣଙ୍କର ଗୋଟେ ଚକ୍ଷୁ, ଚନ୍ଦ୍ରଦେବ କୃଷ୍ଣଙ୍କର ଆଉ ଗୋଟେ ଚକ୍ଷୁ, ଠିକ ସେମିତି। ଯେତେବେଳେ ଆମେ କୌଣସି ଲୋକର ଗୋଡ ଚିପି ଦଉ କି ମୁଣ୍ଡ ଚିପି ଦଉ, ଯିଏ ପଚାରେ ତୁମେ କାହାର ସେବା କରୁଛ, ଆପଣ କେବେ କହନ୍ତିନି ମୁଁ ଏ ଲୋକର ଗୋଡର ସେବା କରୁଛି, ଆପଣ ସେଇ ଲୋକର ସେବା କରୁଛି ବୋଲି କହନ୍ତି। ଠିକ ସେମିତି ଯେତେବେଳେ ଆମେ କୌଣସି ଦେବୀ ଦେବତାଙ୍କୁ ପୂଜା କରୁ, ଅଲ୍ଟିମେଟଲି ଆମେ କୃଷ୍ଣଙ୍କର ସେବା କରୁ। କିନ୍ତୁ ଏଠି କୁହାଯାଇଛି ଅବିଧି ପୂର୍ବକମ କରାଯାଏ। କାହିଁକି ଅବିଧି ପୂର୍ବକମ? କାହିଁକି ନା ଆମର ଜ୍ଞାନ ନାହିଁ ଆମେ କାହାର ସେବା କରୁଛୁ। ଆମେ ଭାବୁଛୁ ଆମେ ଗୋଟେ ଦେବୀକୁ ପୂଜା କରୁଛୁ କି ଦେବତାଙ୍କୁ ପୂଜା କରୁଛୁ, ଆମେ ଭାବି ଦଉଛୁ ଇଏ ହିଁ ସର୍ବସ୍ୱ, ଇଏ ହିଁ ପରମ ବ୍ରହ୍ମ, ସେଇ ହିସାବରେ ଆମେ ପୂଜା କରୁଛୁ। ସେଟା ଅବିଧି ପୂର୍ବକମ ହେଇଯାଉଛି, ସେଥିରେ ଆମକୁ କୌଣସି ଫଳ ମିଳେ ନାହିଁ। ଯଦି ବା କୌଣସି ଫଳ ମିଳେ ସେଟା ଟେମ୍ପୋରାରୀ, ବହୁତ ଜଲଦି ସେ ପଳେଇଯାଏ। ସେଥିପାଇଁ କୃଷ୍ଣ କହୁଛନ୍ତି ଆମକୁ କୌଣସି ଜିନିଷ କରିବା ଆଗରୁ ଜାଣିବାକୁ ପଡିବ ତାର ଅର୍ଥ କଣ। ଆପଣ ବହୁତ ସୁନ୍ଦର ଭାବେ ଦେଖନ୍ତୁ, ବ୍ରାହ୍ମଣ ମାନେ ଯେତେବେଳେ ଆସନ୍ତି ପୂଜା କରିବାକୁ, କୌଣସି ପୂଜା ହଉ, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଅଲ୍ଟିମେଟଲି ଲାଷ୍ଟ ସେମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତି। କାହିଁକି? ତାର ଅର୍ଥ ହେଲା ଆମେ ଯେକୌଣସି ଦେବୀ ଦେବତାଙ୍କୁ ପୂଜା କରୁଛୁ, ଅଲ୍ଟିମେଟଲି ଇଏ ଯାଉଛି କୃଷ୍ଣଙ୍କ ପାଖକୁ। ଯାନ୍ତି ଦେବ ବ୍ରତା ଦେବାନ୍ ପିତୃ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦ୍ୟାଜିନୋପି ମାମ୍। ତ ଆମେ ଯାହାକୁ ଫଲୋ କରୁଛୁ ଆମେ ତାଙ୍କରି ପାଖକୁ ଯିବୁ। ଆମେ ଯଦି ଦେବୀ ଦେବତାଙ୍କୁ ପୂଜା କରିବୁ ଆମେ ସେମାନଙ୍କ ଗ୍ରହକୁ ଯିବୁ। ଦେବୀ ଦେବତା ମାନେ କୋଉଠି ଅଛନ୍ତି? ସ୍ୱର୍ଗ ଲୋକରେ। ତ ଏ ବି ଭୌତିକ ଜଗତ। ଆଉ ଥରେ ଆମର ଜନ୍ମ ମୃତ୍ୟୁରୁ ମୁକ୍ତି ମିଳିଲା ନାହିଁ। ଆମେ ପିତୃବ୍ରତା, ପିତୃପୁରୁଷ ମାନଙ୍କୁ ଯିଏ ପୂଜା କରନ୍ତି ସେ ପିତୃପୁରୁଷଙ୍କ ଗ୍ରହକୁ ଯାଆନ୍ତି। ତାର ଅର୍ଥ କଣ ନା ପିତୃପୁରୁଷ ମାନେ ଯୋଉଠି ଅଛନ୍ତି ସେ ସେଇଠି ଯାଆନ୍ତି। ମାନେ ଆମ ପିତୃପୁରୁଷ ଯଦି ବହୁତ ଭଲ ଲୋକ, ସେ ଭଲ କାମ କରିକି ସ୍ୱର୍ଗ ଲୋକରେ ଥିବେ, ଆମେ ସ୍ୱର୍ଗ ଲୋକକୁ ଯିବୁ। ଆମ ପିତୃପୁରୁଷ ଯଦି ବହୁତ ଖରାପ କାମ କରିଥିବେ ଆଉ ସେ ନର୍କ ଗ୍ରହରେ ଥିବେ, ଆମକୁ ମଧ୍ୟ ନର୍କ ଗ୍ରହକୁ ଯିବାକୁ ପଡିବ। କାହିଁକି ନା ଆମେ ତାଙ୍କୁ ଫଲୋ କରୁଛୁ। ଭୂତାନି ଯାନ୍ତି ଭୂତେଜ୍ୟା, ଆମେ ଯୋଉମାନେ ଭୂତ ପ୍ରେତଙ୍କୁ ପୂଜା କରନ୍ତି ସେମାନେ ସେଇ ଭୂତ ପ୍ରେତଙ୍କ ଗ୍ରହକୁ ଯାଆନ୍ତି, ଯୋଉଟା କି ଭୂବର ଲୋକ। ଯାଆନ୍ତି ମଦ୍ୟାଜିନୋପି ମାମ୍, ଯୋଉମାନେ ମତେ ଉପାସନା କରନ୍ତି ସେମାନେ ମୋ ପାଖକୁ ଆସନ୍ତି। ମୋ ପାଖକୁ ଅର୍ଥ କଣ? ଆଧ୍ୟାତ୍ମିକ ଜଗତ। ତ ଅଲ୍ଟିମେଟଲି ଆମକୁ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ହେଲେ କୃଷ୍ଣଙ୍କର ସେବା କରିବାକୁ ପଡିବ, କୃଷ୍ଣଙ୍କର ପୂଜା କରିବାକୁ ପଡିବ, କୃଷ୍ଣଙ୍କ ଶରଣରେ ଯିବାକୁ ପଡିବ। ଆଉ କୌଣସି ରାସ୍ତା ନାହିଁ। କୌଣସି ଦେବୀ ଦେବତା ଆମକୁ ମୁକ୍ତି ଦେଇପାରିବେ ନାହିଁ। ଏଠି କୃଷ୍ଣ ଆଉ ଗୋଟେ ବହୁତ ସୁନ୍ଦର କନଫିଡେନ୍ସିଆଲ ଜିନିଷ କହୁଛନ୍ତି, ଯେମିତି ଜଣେ ଲୋକ କଣ ଖାଏ, କଣ ପସନ୍ଦ କରେ, ତାର ଅତି କ୍ଲୋଜ ଲୋକ ସେ ଜିନିଷ ଜାଣିଥାନ୍ତି। ପ୍ରଧାନମନ୍ତ୍ରୀ କଣ ଖାଇବାକୁ ପସନ୍ଦ କରନ୍ତି କେହି ଜାଣିନଥାନ୍ତି ସେ ଜିନିଷ, କିନ୍ତୁ ତାଙ୍କ ଘର ଲୋକ ଜାଣିଥାନ୍ତି। ସେମିତି ଖାଇବା କଣ ମୁଁ ପସନ୍ଦ କରେ ତା ଅତି ନିଜର ଲୋକଙ୍କୁ କୁହାଯାଏ। କୃଷ୍ଣ ଏଠି ସେ ଜିନିଷ ଜଣାଉଛନ୍ତି, ସେଥିପାଇଁ ଏଇଟା ହେଇଛି ମୋଷ୍ଟ କନଫିଡେନ୍ସିଆଲ ନଲେଜ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ଉପାହୃତಂ ପୁଷ୍ଣାମି ପସ୍ତତ୍ମନାଃ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ, କୃଷ୍ଣ କହୁଛନ୍ତି ମତେ ଖୁସି କରିବା ପାଇଁ କୋଟି କୋଟି ଟଙ୍କା ଦରକାର ନାହିଁ। କିଛି ଲୋକ ଅଛନ୍ତି ବର୍ଷ ସାରା ଦୁର୍ନୀତି କରିବେ, ବର୍ଷ ଶେଷ ହେଲେ କିଛି ଲକ୍ଷ ଟଙ୍କା କୃଷ୍ଣଙ୍କୁ ଅର୍ପଣ କରିବେ, ନାରାୟଣଙ୍କୁ ଅର୍ପଣ କରିବେ, ବାଲାଜୀଙ୍କୁ ଅର୍ପଣ କରିବେ। ସେମାନେ ଭାବନ୍ତି କୃଷ୍ଣ ମୋ ଉପରେ ବହୁତ ଖୁସି, ବାଲାଜୀ ମୋ ଉପରେ ବହୁତ ଖୁସି। କୃଷ୍ଣ କହୁଛନ୍ତି ଏସବୁ ଜିନିଷ ବେକାର ଜିନିଷ, ମତେ କେହି ଧନ ସମ୍ପତ୍ତି ଦେଇ ସନ୍ତୁଷ୍ଟ କରିପାରିବେ ନାହିଁ। କାହିଁକି? ସେ ଧନ ସମ୍ପତ୍ତି ସବୁ ମୋର। ଅଜ୍ଞାତ ଅବସ୍ଥା ସେ ଧନ ସମ୍ପତ୍ତି ଦୁର୍ନୀତି ମାର୍ଗରେ ଗ୍ରହଣ କରିଛି, ଆଉ ସେ ଭାବୁଛି ଏଇଟା ତାର, ଆଉ ମତେ ଆସିକି ଦଉଛି। ଅଜ୍ଞାନୀ, ଏସବୁ ତ ମୋର, ଆଉ ଥରେ ମତେ ଦେବାର କଣ କାରଣ ରହିଲା? ତ କୃଷ୍ଣ କହୁଛନ୍ତି ମତେ ଖୁସି କରିବା ପାଇଁ ଏସବୁ ଜିନିଷ ଦରକାର ନାହିଁ। ପତ୍ରମ ପୁଷ୍ପମ ଫଲମ ତୋୟମ, ମତେ ଯଦି ଗୋଟେ ପତ୍ରଟେ ଦବ ବି ମୁଁ ଖୁସି ହେଇଯିବି, ଫୁଲଟେ ଦେଲେ ବି ଖୁସି ହେଇଯିବି। ତ ତାମାନେ ତୋୟମ ମାନେ ତରଳ ପଦାର୍ଥ, ପାଣି ହେଇପାରେ, କ୍ଷୀର ହେଇପାରେ, ସାତ୍ବିକ ଜିନିଷ, ଫ୍ରୁଟ ଜୁସ୍ ହେଇପାରେ, ଦେଲେ ମଧ୍ୟ ମୁଁ ସନ୍ତୁଷ୍ଟ ହେଇଯିବି। କିନ୍ତୁ ଏଥିରେ ଗୋଟେ ଜିନିଷ ମିଶେଇବାକୁ ପଡିବ, କଣ? ୟମେ ଭକ୍ତ୍ୟା ପ୍ରୟଚ୍ଛତି, ଏଥିରେ ଭକ୍ତି ମିଶେଇବାକୁ ପଡିବ। ତ ଏଇ ଭକ୍ତି ମାଧ୍ୟମରେ ମତେ କିଏ ବି ସନ୍ତୁଷ୍ଟ କରିପାରେ। ତ ଭଗବାନଙ୍କୁ ପାଇବା ପାଇଁ, ଖୁସି କରିବା ପାଇଁ ଆମେ ବହୁତ ଧନୀ ହବା ଦରକାର ନାହିଁ। ଗରିବରୁ ଗରିବ ଶ୍ରେଣୀର ଲୋକ ମଧ୍ୟ ଭଗବାନଙ୍କର ଭକ୍ତି, ଭଗବାନଙ୍କର ଭଗବାନଙ୍କ ପାଖକୁ ଯାଇପାରିବ, ଭଗବାନଙ୍କ ବିଷୟରେ ବୁଝିପାରିବ। यत् करोषि यदश्नासि यज्जूयसि ददासि यत् यथा पश्यसि कौन्तेय तत्कुरु समदर्पणम्। ତ ଏଇଟା ହେଲା ଆମର ରାସ୍ତା, ଆମେ ଭକ୍ତି କେମିତି କରିବୁ। କିଛି ଲୋକ କହନ୍ତି ଆମେ କଣ ସବୁ କାମ ଛାଡ଼ିଦେବୁ ଭକ୍ତି କରିବୁ? କାହିଁକି କୃଷ୍ଣ କହିଛନ୍ତି? କୋଉଠି କୃଷ୍ଣ କହିଛନ୍ତି? କୃଷ୍ଣ ତ ଅର୍ଜୁନକୁ ବି କହିନାହାନ୍ତି ସବୁ କିଛି ଛାଡ଼ି ଦେଇକି ଜଙ୍ଗଲକୁ ଯିବାକୁ। ଅର୍ଜୁନ ସେ କହୁଥିଲେ ମୁଁ ସବୁ କିଛି ଛାଡ଼ି ସନ୍ନ୍ୟାସୀ ଗ୍ରହଣ କରିବି। କୃଷ୍ଣ କହିଛନ୍ତି ଯେତେ ପର୍ଯ୍ୟନ୍ତ ତୁମର ପ୍ରେସକ୍ରାଇବ୍ ଡ୍ୟୁଟି କର୍ତ୍ତବ୍ୟ ଅଛି ତୁମେ ଏ ଜିନିଷ ଛାଡ଼ି ପାରିବ ନାହିଁ। ତ ମୂର୍ଖମାନେ କହନ୍ତି ଭଗବାନ କାହିଁକି କହିଛନ୍ତି, କାହିଁକି କହିଛନ୍ତି ସବୁ କିଛି ଛାଡ଼ି ଦେଇ ମତେ ସେବା କର? ଭଗବାନ କୋଉଠି ବି କହିନାହାନ୍ତି। ଭଗବାନ କହିଛନ୍ତି ତୁମେ କର୍ତ୍ତବ୍ୟ ପ୍ରଥମେ କରିବାକୁ ପଡିବ, କିନ୍ତୁ ଏଇ କର୍ତ୍ତବ୍ୟ ଭିତରେ ବି ମତେ ସମର୍ପଣ ହବାକୁ ପଡିବ। ଯତ୍ କରୋଷି ଯଦସ୍ନାସି ଯତ୍ ଜୁୟସି ଦଦାସି ଯତ୍। ହେ କୁନ୍ତି ପୁତ୍ର, ତୁମେ ଯାହା କର, ଯାହା ଖାଉଛ, ଯାହା ଅର୍ପଣ କରୁଛ, ଯାହା କିଛି ତୁମେ କରୁଛ, ସବୁ କିଛି ମୋର ଅର୍ପଣ ହିସାବରେ କରିବା ଉଚିତ। ତୁମେ ଭାବ ନାହିଁ ଯେ ତୁମେ ହେଲ ଆର ମାଲିକ, ତୁମେ ଭାବ ଯେ ମୁଁ ହେଲି ତାର ମାଲିକ, ତୁମେ ମୋ ପାଇଁ କାର୍ଯ୍ୟ କରୁଛ। ଏତିକି ଯଦି ତୁମେ ମନରେ ଭାବିପାରିବ, ଏଇଟା ହିଁ ଆଧ୍ୟାତ୍ମିକତା। ଆମେ ବହୁତ କିଛି କାର୍ଯ୍ୟ କରୁଛୁ, କିନ୍ତୁ ଆମେ ଭାବି ଦଉଛୁ ମୁଁ ହେଲି ପ୍ରପ୍ରିଏଟର, ମୁଁ ହେଲି ମାଲିକ, ଏ କାର୍ଯ୍ୟ ମୁଁ କରିବି ଆଉ ଏନ୍ଜୟ କରିବି, ମୁଁ ଏନ୍ଜୟ କରିବି, ମୋ ଫ୍ୟାମିଲି ଏନ୍ଜୟ କରିବ। ତ ଆମେ ହେଇଯାଉଛୁ କର୍ମୀ, ଆଉ ଆମକୁ ପାପ ପୁଣ୍ୟ ସବୁ ଲାଗିବ। ଯେତେବେଳେ ଆମେ ଭାବୁଛେ ଏ କାର୍ଯ୍ୟ ହେଲା ଭଗବାନଙ୍କର, ମତେ ଏ କାର୍ଯ୍ୟର ଚାର୍ଜ ଦିଆହେଇଛି କରିବା ପାଇଁ, ତେଣୁ ମୁଁ ବହୁତ ସିନସିୟରଲି କରିବା ଉଚିତ। ଆଉ ମୁଁ ହେଇଯାଉଛି କର୍ମଯୋଗୀ, ଆଉ ଏ କାର୍ଯ୍ୟ ହଉଛି କର୍ମଯୋଗା। ଏଥିରେ ମତେ କୌଣସି ପାପ ମିଳେ ନାହିଁ, ପୁଣ୍ୟ ମିଳେ ନାହିଁ, ମତେ ଧୀରେ ଧୀରେ ମୁକ୍ତି ପଥ ମିଳେ। ସମହଂ ସର୍ବଭୂତେଷୁ ନ ମେ ଦ୍ୱେଷସ୍ତି ନ ପ୍ରିୟଃ ये ଭଜନ୍ତି ତୁମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହम्। କୃଷ୍ଣ କହୁଛନ୍ତି ସମହଂ ସର୍ବଭୂତେଷୁ, ମୁଁ ପ୍ରତ୍ୟେକ ଜୀବନ୍ତ ସଂସ୍ଥା ପ୍ରତି ସମାନ। ଜୀବନ୍ତ ସଂସ୍ଥା ମାନେ କେବଳ ମଣିଷ ନୁହନ୍ତି, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଇଭେନ୍ ବୃକ୍ଷଲତା, ସେମାନଙ୍କର ବି ଜୀବନ ଅଛି। ତ ସମସ୍ତଙ୍କ ପାଇଁ ସମାନ, ସମସ୍ତେ ହେଲେ ମୋର ସନ୍ତାନ। ତେଣୁ ଯଦି ଜଣେ ମଣିଷ ଏଇଠି ଆସୁଛି, ଯଦି ଜଣେ ମଣିଷ ଆଉ ଗୋଟେ ପଶୁ ପକ୍ଷୀକୁ ମାରିକି ଖାଏ, ତ ଡେଫିନେଟଲି ଭଗବାନ ତାକୁ ସହ୍ୟ କରିପାରିବେ ନାହିଁ। କାହିଁକି ନା ଭଗବାନ ସମସ୍ତେ ହେଲେ ଭଗବାନଙ୍କର ସନ୍ତାନ। ଆଉ ମଣିଷକୁ ଭଗବାନ ସେତିକି ବୁଦ୍ଧି ଦେଇଛନ୍ତି ଭାବିବା ପାଇଁ ଯେ କୋଉଟା ଠିକ କୋଉଟା ଭୁଲ। ଆପଣ କହିପାରିବେ ନାହିଁ ଯେ ମୁଁ ଜାଣି ନାହିଁ ଆଉ କରିଦେଲି। ଜାଣିବା ହେଲା ତୁମର ଦାୟିତ୍ୱ, କର୍ତ୍ତବ୍ୟ। ଯଦି ଜାଣିନାହ ତାହେଲେ ମଣିଷ ହବାକୁ ଯୋଗ୍ୟତା ନାହିଁ, ତୁମକୁ ମଣିଷ ଜନ୍ମ ଆଉ ମିଳିବ ନାହିଁ। ତେଣୁ ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କର ବନ୍ଧୁ, ମୁଁ କାହାକୁ କେବେ ଈର୍ଷା କରେ ନାହିଁ, କିନ୍ତୁ ଯିଏ ମୋର ଭକ୍ତି ସେବା କରେ, କାହିଁକିନା ବିଭିନ୍ନ ପ୍ରକାର ମଣିଷ ଅଛନ୍ତି। କିଛି ମଣିଷ ଭକ୍ତି ସେବା କରନ୍ତି, କିଛି ମଣିଷ ନାସ୍ତିକ ଅଛନ୍ତି, କିଛି ମଣିଷ ଇମ୍ପର୍ସନାଲିଷ୍ଟ, ଭଗବାନଙ୍କୁ ନିରାକାର ବ୍ରାହ୍ମଣ ଭାବୁଛନ୍ତି। ତ ଭଗବାନ କହୁଛନ୍ତି ଯିଏ ମତେ ଭକ୍ତି କରେ, ଭକ୍ତି ସେବାର ମାର୍ଗରେ, ତା ପ୍ରତି ମୋର ଟିକେ ୱିକନେସ୍ ଅଛି, ଡେଫିନେଟଲି ରହିବ। ତ କିନ୍ତୁ ତାର ମାନେ ନୁହେଁ ଭଗବାନ ସମସ୍ତଙ୍କ ପ୍ରତି ଅଲଗା ଅଲଗା। ଯେମିତି ଗୋଟେ ବାପାଙ୍କର 5ଟା ପୁଅ ଅଛନ୍ତି, ଗୋଟେ ପୁଅ ବହୁତ ସିନସିୟର, କୌଣସି ଜିନିଷ ପଇସାକୁ ନଷ୍ଟ କରିନାହିଁ, ଆଉ ଗୋଟେ ପୁଅ ବହୁତ ଖରାପ, ଜୁଆ ଖେଳେ, ମଦ ପିଏ। ଯେତେବେଳେ ବ୍ୟାଙ୍କ କାମ ପଡିବ ଡେଫିନେଟଲି ବାପା ଭଲ ପୁଅକୁ ଦେବେ ବ୍ୟାଙ୍କ କାମ କରିବାକୁ, ଯିଏ ଜୁଆ ଖେଳେ ତାକୁ ଦେବେ ନାହିଁ। କାହିଁକି? ଯଦିବା ବାପାଙ୍କର ସ୍ନେହ ଦି ଜଣଙ୍କ ପ୍ରତି ସମାନ, ଯଦିବା ସ୍ନେହ ସମାନ, କିନ୍ତୁ ଟ୍ରିଟମେଣ୍ଟ କେବେ ସମାନ ହେଇପାରିବ ନାହିଁ। କାହିଁକି ନା ଦି ଜଣଙ୍କର ଆଟିଚ୍ୟୁଡ ଅଲଗା। ତ ଆମର ଆଟିଚ୍ୟୁଡ ହିସାବରେ ଆମକୁ ଟ୍ରିଟମେଣ୍ଟ ମିଳେ। ଅପିତେ ସୁଦୁରାଚାର ଭଜତେ ମାନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମଗ୍ରବସିତ ହିତଃ। ଏଠି ଗୋଟେ ସୁନ୍ଦର ଜିନିଷ ଆମକୁ ବୁଝିବାକୁ ପଡିବ। ସାଧୁ କିଛି ଲୋକ ଅଛନ୍ତି, ସେମାନେ ଏବେ ସାଧୁ ହେଇଛନ୍ତି, ଭଗବାନଙ୍କ ନାମ ନେଉଛନ୍ତି, ଭକ୍ତି ସେବା କରୁଛନ୍ତି, କିନ୍ତୁ ଆଗ କାଳରେ କିଛି ଖରାପ କାମ କରିଥିଲେ। ତ କିଛି ଲୋକ ଅଛନ୍ତି ଏଇ କାର୍ଯ୍ୟକୁ ନେଇକି ସେମାନେ ତାଙ୍କୁ ଥଟ୍ଟା ପରିହାସ କରନ୍ତି ଯେ ଆଗ କାଳରେ ବହୁତ ଖରାପ କାମ କରିଛନ୍ତି, କିଛି ହେଲାନି, ତାପରେ ସେ ସାଧୁ ହେଇଗଲେ। ଭଗବାନ ଏସବୁ ଜିନିଷକୁ ମନା କରିଛନ୍ତି, ନିନ୍ଦା କରିଛନ୍ତି। ତ ଆଗ କାଳରେ ଯେତେ ଖରାପ କାମ କରିଥିଲେ ବି ଯଦି ଜଣେ ସାଧୁ ହେଇଛି, ଭକ୍ତି ସେବା ଏବେ କରୁଛି, ମାନେ ଭଣ୍ଡ ନୁହଁ, ସତରେ ଭକ୍ତି ସେବା କରୁଛି, ତାହେଲେ ଡେଫିନେଟଲି ସେ ସାଧୁ। ଆଉ ତାକୁ ଯିଏ ନିନ୍ଦା କରୁଛି ତାକୁ ନର୍କକୁ ଯିବାକୁ ପଡିବ। ତ ଏ ପ୍ରତି ଆମେ ଡେଫିନେଟଲି ସାବଧାନ ହବା ଉଚିତ। କୌଣସି ସାଧୁକୁ ଆମେ ନିନ୍ଦା କରିବା ଉଚିତ ନୁହଁ। ହଁ, ଯଦି ଆମକୁ ଭଲ ଲାଗୁନାହିଁ ଆମେ ଆଭଏଡ କରିଦେବୁ, ପଳେଇ ଯିବୁ, କିନ୍ତୁ ତାକୁ ନିନ୍ଦା କରିବା ଉଚିତ ନୁହଁ। କ୍ଷିପ୍ର ଭବନ୍ତି ଧର୍ମାତ୍ମା ପ୍ରସଚ୍ଛନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନେହି ନ ମେ ଭକ୍ତ ପ୍ରଣଶ୍ୟତି। ତାର ଆନ୍ସର ଏଇଠି ଦଉଛନ୍ତି କୃଷ୍ଣ। କାହିଁକି ତାଙ୍କୁ ନିନ୍ଦା କରିବା ଉଚିତ ନୁହଁ? କାହିଁକି ନା ସେ ଅଲରେଡି ବିଶୁଦ୍ଧ ହେଇସାରିଥାନ୍ତି। କ୍ଷିପ୍ର ଭବତି ଧର୍ମାତ୍ମା, ଯିଏ ଧର୍ମ, ଯିଏ ଭକ୍ତି ମାର୍ଗ ଆପଣାଏ, ଆଗ କାଳରେ ଯେତେ ପାପ କରିଥିବେ ଧୀରେ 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 ସେ ପାପ ଧୋଇ ହେଇଯାଏ ଆଉ ବହୁତ ଜଲ୍ଦି ସେ ପୁଣ୍ୟ କର୍ମା ହେଇଯାଆନ୍ତି। ଭଗବାନ କହୁଛନ୍ତି କୌନ୍ତେୟ ପ୍ରତି ଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ଡିକ୍ଲେୟାର ଇଟ୍ ବୋଲ୍ଡଲି, ଓ କୌନ୍ତେୟ ଅର୍ଜୁନ, ମୋ ଭକ୍ତର କେବେ ବିନାଶ ହୁଏ ନାହିଁ। ମାଇ ଡିଭୋଟି ନେଭର ପ୍ୟାରିସ୍, ମୋ ଡିଭୋଟି କେବେ ବିନାଶ ହୁଏ ନାହିଁ, ସେ ଡେଫିନେଟଲି ମୋ ପାଖକୁ ଆସିବେ। ଯଦି କି ଅନ୍ୟାନ୍ୟ ମାର୍ଗରେ ଯାଉଛି, ଧ୍ୟାନ ମାର୍ଗରେ, ତାହେଲେ ହୁଏତ ସେ ନ ଆସିପାରେ। କାହିଁକି? ମନୁଷ୍ୟାନାಂ ସହସ୍ରେଷୁ କଶ୍ଚିନ୍ ଜଗତି ସିଦ୍ଧାଏ ଯତାନାପି ସିଦ୍ଧାନାಂ କଶ୍ଚିନ୍ ମାಂ ବ୍ୟତି ତତ୍ତ୍ୱତଃ। ସିଦ୍ଧି ମାର୍ଗରେ ଯଦି ମତେ ପାଇବାକୁ ଚେଷ୍ଟା କରିବ, ହଜାର ହଜାର ଲୋକଙ୍କ ଭିତରୁ ହାର୍ଡଲି 2-3 ଜଣ ମତେ ଜାଣିପାରିବେ ଡେଲି। କିନ୍ତୁ ଭକ୍ତି ମାର୍ଗରେ ରେଜଲ୍ଟ ହେଲା 100%। ତ ଆମେ ତ ଗୋଟେ କୋଚିଂ ସେଣ୍ଟରକୁ ଯାଉଛୁ, ଆମେ ଦେଖୁଛୁ ରେଜଲ୍ଟ କେତେ। ଗୋଟେ କୋଚିଂ ସେଣ୍ଟର ରେଜଲ୍ଟ ହେଲା 10%, ଆଉ ଗୋଟେ କୋଚିଂ ସେଣ୍ଟର ରେଜଲ୍ଟ ହେଲା 100%। ତ ଆମ ପିଲାମାନଙ୍କୁ ସେଇ 100% ଜାଗାରେ ହିଁ ଆମେ ଆଡମିସନ କରାଉ। ସେମିତି ଏଇଠି ରେଜଲ୍ଟ ଦେଇଛନ୍ତି ଭଗବାନ। ଧ୍ୟାନ ମାଧ୍ୟମରେ ଗଲେ ବା ଅନ୍ୟ କୌଣସି ମାଧ୍ୟମରେ ଗଲେ ରେଜଲ୍ଟ ହେଲା ଲେସ୍ ଦେନ୍ 1%। କିନ୍ତୁ ଯଦି ଆମେ ଭକ୍ତି ମାଧ୍ୟମରେ ଯାଉଛୁ, ରେଜଲ୍ଟ ହେଲା 100%। ଆମେ ବେଳେବେଳେ ଫଲ୍ ଡାଉନ୍ ହେଇଯାଏ, ଏଟା ନର୍ମାଲ, ଭଗବାନ ବି କହୁଛନ୍ତି। ତାପରେ ଉଠିକି ଆମେ ପୁଣି ଚାଲୁ, ଆଉ 100% ଡେଫିନେଟଲି ଆମେ ଭଗବାନଙ୍କ ନିକଟରେ ପହଞ୍ଚୁ, ଭଗବାନ ଗ୍ୟାରେଣ୍ଟି ଦଉଛନ୍ତି। ତ ସେଥିପାଇଁ ଆମକୁ ଭକ୍ତି ମାର୍ଗ ହିଁ ଆପଣେଇବାକୁ ପଡିବ। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସୁ ପାପୟୋନୟଃ ଶ୍ରୀଅବଶ୍ୟ ତଥା ଶୂଦ୍ର ରପି ଯାସ୍ତି ପରମ ଗତିଂ। ତ ଭଗବାନଙ୍କର ଭକ୍ତି ସେବା ଏତେ ମହାନ, ଏତେ ବିଶୁଦ୍ଧ, ଏତେ ପାୱାରଫୁଲ, ଯେତେ ନିତ୍ୟ ବ୍ୟକ୍ତି ମଧ୍ୟ ଏ ଭକ୍ତି ସେବା କଲେ ସେ ପୁଣ୍ୟ କର୍ମ ହେଇଯାଆନ୍ତି, ମାନେ ବହୁତ ଉର୍ଦ୍ଧ୍ୱକୁ ପଳେଇ ଯାଆନ୍ତି, ସାଧାରଣ ମଣିଷଠୁ ବହୁତ ଉର୍ଦ୍ଧ୍ୱକୁ ପଳେଇ ଯାଆନ୍ତି। ଏଠି କୁହାଯାଇଛି ସ୍ତ୍ରୀ ଓ ବୈଶ୍ୟ ତଥା ଶୂଦ୍ର, ସ୍ତ୍ରୀ ଲୋକଙ୍କୁ ମଧ୍ୟ ସ୍ପିରିଚୁଆଲି ଇନଫିରିୟର ଭାବେ କୁହାଯାଇଛି। କାହିଁକି କୁହାଯାଇଛି ନା ଯେହେତୁ ଆଟାଚମେଣ୍ଟ, ଫ୍ୟାମିଲି ପ୍ରତି, ପରିବାର ପ୍ରତି, ଦେହ ପ୍ରତି ତାଙ୍କର ବହୁତ ଆଟାଚମେଣ୍ଟ ଥାଏ, ସେଥିପାଇଁ ତାଙ୍କୁ ସ୍ପିରିଚୁଆଲି ଇନଫିରିୟର କୁହାଯାଇଛି। ବୈଶ୍ୟ ଶୂଦ୍ରଙ୍କୁ ମଧ୍ୟ ସ୍ପିରିଚୁଆଲି ଇନଫିରିୟର କୁହାଯାଇଛି। କିନ୍ତୁ ଜଣେ ସ୍ତ୍ରୀ ଯେତେବେଳେ ଭକ୍ତି ସେବା ନଉଛି, ସେ ସାଧାରଣ ପୁରୁଷମାନଙ୍କଠୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ଆମେ ସ୍ତ୍ରୀ ଲୋକ ହେଇ ଆମେ କହିବୁ ଆମେ ପୁରୁଷଙ୍କ ସହିତ ସମାନ ହବୁ। କାହିଁକି ପୁରୁଷଙ୍କ ସହିତ ସମାନ ହବ? ତୁମେ ଚାହିଁଲେ ପୁରୁଷଙ୍କଠୁ ଅତି ଉର୍ଦ୍ଧ୍ୱକୁ ବି ଯାଇପାରିବ। ତ ପୁରୁଷ ସହିତ ସେ ଆମର ମାନଦଣ୍ଡ ନୁହେଁ। ଗୋଟେ ପୁରୁଷକୁ ଆମେ ଦେଖୁଛୁ ମୁଁ ତା ଭଳି ହେବି, କାହିଁକି? ସେ କୌଣସି ଗ୍ରେଟ୍ ଲୋକ ନୁହେଁ ଯେ ମୁଁ ତା ଭଳି ହେବି। ତ ଆମକୁ ତା ଉପରକୁ ଯିବାକୁ ପଡିବ। ତ ଜଣେ ସ୍ତ୍ରୀ ଲୋକ ଯଦି ଭକ୍ତି ସେବା ନଉଛି, ସେ ଜଣେ ପୁରୁଷଠୁ ବହୁତ ଉର୍ଦ୍ଧ୍ୱକୁ ଯାଇପାରିବ। ତ ଏଇଟା ଆମର ମାନଦଣ୍ଡ ରଖିବା କଥା ଉଚିତ ନୁହଁ ଯେ ଜଣେ ସ୍ତ୍ରୀ ପୁରୁଷ ସହିତ ସମାନ ହବ। ତ ଆମେ ତାକୁ ଲିମିଟେଡ କରିଦଉଛୁ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାಂ ନମସ୍କୁରୁ ମାମେବୈଷ୍ୟସି ସତ୍ୟಂ ତେ ମାମେବୈଷ୍ୟସି ଜିତ୍ସୈବଂ ଆତ୍ମାନଂ ମତ୍ପରାୟଣଃ। ଏଇ ସେମ୍ ଜିନିଷ ଭଗବାନ 18 ଅଧ୍ୟାୟରେ ମଧ୍ୟ କହିଛନ୍ତି ଯେ ମତେ ପ୍ରଣାମ କର, ମୋ ବିଷୟରେ ଚିନ୍ତା କର। ହେଲେ କଣ ହବ ନା, ଏଇଟା ଭଗବାନ ଇଗୋଇଷ୍ଟିକ ହିସାବରେ କହିନାହାନ୍ତି, ଏହା ହେଲା ସତ୍ୟ। କାହିଁକି ଆଉ କୌଣସି ରାସ୍ତା ନାହିଁ ପ୍ୟୁରିଫାଏ ହବାକୁ। ଗୋଟେ ରାସ୍ତା ହେଲା ଭଗବାନଙ୍କ ସହିତ ଜଡ଼ିତ ହବା। ଏସବୁ ମାଧ୍ୟମରେ ଆମେ ଭଗବାନଙ୍କ ସହିତ ଜଡ଼ିତ ହବୁ ଆଉ ଆମେ ଡେଫିନେଟଲି ମୁକ୍ତି ପାଇବୁ। ତ ଏ ଥିଲା ଆଜିର ସମାରି। ମୋ ଦ୍ୱାରା ମୋର ଅଜ୍ଞାତ ରୂପରେ ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ। ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ସମସ୍ତ ବ୍ରହ୍ମାଣ୍ଡ ମୋର ଅଧୀନରେ ଅଛି। ମୋର ଇଚ୍ଛା ଦ୍ୱାରା ଏହା ବାରମ୍ବାର ପ୍ରକାଶିତ ହୁଏ ଏବଂ ମୋର ଇଚ୍ଛା ଦ୍ୱାରା ଏହା ସେଥିରେ ବିନଷ୍ଟ ହୁଏ। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସମରସ ପି ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଯଦିଓ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦି ସେ ଭକ୍ତି ସେବାରେ ନିୟୋଜିତ ହୁଏ, ତ ତାଙ୍କୁ ସାଧୁ ଭାବରେ ବିବେଚନା କରାଯିବ। ପ୍ରଣାମ କର। ଏଇ ମହାନ ଆତ୍ମା ମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି। ତ ଏ ଜିନିଷ ଆମେ 18 ଅଧ୍ୟାୟରେ ଆଉ ଥରେ ପଢିବୁ ଏଇ ଶ୍ଲୋକ। ତ ଏ ଥିଲା ଆଜିର ଅଧ୍ୟାୟ। ହରେ କୃଷ୍ଣ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ ଅଛି, ପଚାରି ପାରନ୍ତି। କ୍ୱେଶ୍ଚନ ପଚାରିବା ପାଇଁ ହ୍ୟାଣ୍ଡ ରେଜ୍ କରନ୍ତୁ। ଠିକ ଅଛି, ଆଜି ତ ସମୟ ବି ହେଇ ଆସିଲାଣି। ଆଜି ଆପଣମାନଙ୍କଠୁ ବିଦାୟ ନଉଛି। ଯଦି କିଛି କ୍ୱେଶ୍ଚନ ଅଛି, ଆସନ୍ତା କାଲି ବି ପଚାରି ପାରିବେ। ଆଜି ଅତି ସୁନ୍ଦର ଅଧ୍ୟାୟ। ମୁଁ ଆପଣମାନଙ୍କୁ ଅନମ୍ୟୁଟ କରୁଛି। ତିନିଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆମେ ସମାପ୍ତ କରିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ରାମ ହରେ ହରେ ରାମ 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 ହରେ ହରେ ହରେ। ହରେ, ରାମ ହରେ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ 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 ହରେ ହରେ କୃଷ୍ଣ ହରେ, କୃଷ୍ଣ ହରେ ହରେ ରାମ ରାମ ହରେ, ହରେ ହରେ ରାମ ହରେ ରାମ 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 ହରେ ରାମ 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 ହରେ ହରେ ରାମ ହରେ। ହରେ, ରାମ ହରେ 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 କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ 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 ହରେ କୃଷ୍ଣ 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 ହରେ ହରେ କୃଷ୍ଣ ହରେ, ହରେ। କୃଷ୍ଣ ହରେ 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 ରାମ ରାମ ହରେ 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 ରାମ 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 ହରେ ରାମ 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 ହରେ ରାମ ହରେ ହରେ। ହରେ। ରାମ ହରେ ଅନନ୍ତ କୋଟି ହରେ। ବୈଷ୍ଣବ की जय, वाञ्छाकल्पतरुभ्यश्च श्रील प्रभुपाद की कृपासिन्धुभ्य जय। एव च पतितानां पावनेभ्यो वैष्णवेभ्यो वैष्णवेभ्यो नमो नमः। कोटि वैष्णव वृंद की जय, श्रील जय प्रभुपाद की जय, जय श्रीमद् भगवत गीता की जय। हरे जय कृष्ण। हरे हरे कृष्ण। हरे प्रभु जी प्रणाम।